ସମସ୍ତଙ୍କୁ ଜୟଗୁରୁ। ଆୱାଜ ଆସୁଛି, ଶୁଣା ଯାଉଛି? କନଫର୍ମ କରନ୍ତୁ। ଠିକ ଅଛି। ଆଜି ପୁଣି ସଣ୍ଡେ, ଲୀଳା କାହାଣୀର ଦିନ ଆଉ ବାଣୀର ବ୍ୟାଖ୍ୟା। ଏଇ କ୍ରମରେ ଆଜି ଆମ ସହିତ ଅଛନ୍ତି ଯୁଗଳ କିଶୋର ମହନ୍ତ ଭାଇ। ପୂର୍ବରୁ ତ ଆପଣ ଶୁଣିଥିବେ ତାଙ୍କର ନାମ ଧ୍ୟାନ ଉପରେ କହିବା କଥା ଥିଲା, ବହୁତ ଦିନ ତଳେ କରିଥିଲେ ଯାଜନ। ଦେବଦତ୍ତ ଭାଇ ଆମର ପୂର୍ବ ଥର ପରି ଏଥର ବି ନୂଆ ବାଣୀ, ସ୍ମୃତି ବିଧାନର 100 ନମ୍ବର ବାଣୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବାଣୀ, ଯୋଉଟା କି ପ୍ରତ୍ୟେକ ଲାଇଫରେ କିପରି ସକ୍ସେସ୍ ଆଣି ହୁଏ ସେଇ ଉପରେ ଠାକୁର ଏ ବାଣୀଟା ଦେଇଛନ୍ତି। ଏଥିରେ ବହୁତ କିଛି ବୁଝିବା ଜିନିଷ ଅଛି। ମୁଁ ଅନୁରୋଧ କରିବି ଯୁଗଳ ଭାଇଙ୍କୁ, ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ, ଆଉ କିନ୍ତୁ ସମୟରେ ସାରିବେ, ବାଣୀକୁ ଯେମିତି 30 ମିନିଟ୍ ସମୟ ମିଳିବ। ତା ଭିତରେ ସେ ଯାହା ଚିନ୍ତା କରିଥିବେ କେତୋଟି ଲୀଳା କାହାଣୀ କହିବାକୁ, ସେଇ ଅନୁଯାୟୀ ପୁରା ସମ୍ପୂର୍ଣ୍ଣ ରୂପେ ତାକୁ ସମାପ୍ତ 30 ମିନିଟ୍ ଭିତରେ କରିବାକୁ ଚେଷ୍ଟା କରିବେ। ଯୁଗଳ ଭାଇ, ଜୟଗୁରୁ। ଜୟଗୁରୁ। ଜୟଗୁରୁ, ଆରମ୍ଭ କରନ୍ତୁ। लोकतिलकं सततवातं विभूषणं अमरपुरुष चारुं प्रतंग जीवनं प्रणय प्रमत्त जाग जीवन बंदी जीवन सत्पुरुषम। ଆଜିର ଏହି ସନ୍ଧ୍ୟା ଉପସ୍ଥିତ ମୋର ସମସ୍ତ ସତ୍ସଙ୍ଗୀ ଭାଇ ଓ ମା ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାର ଏକ ଆଲୋଚନା। এই ଆଲୋଚନାଟି ଯେ ଆମେ ଯେତେ ଦିନ ବି ଏଇ ଠାକୁରଙ୍କ କାର୍ଯ୍ୟ କରିଥାଉ ବା କରୁଛୁ, ଠାକୁରଙ୍କୁ ନିତ୍ୟ ଇଷ୍ଟଭୂତି ମଧ୍ୟ ଆମେ ନିବେଦନ କରୁଛୁ। ତଥାପି ବହୁତ କ୍ଷେତ୍ରରେ ଦେଖାଯାଏ ଏବଂ ନିଜସ୍ୱ କଥା ଯେ ଆମେ ବହୁତ ସମୟରେ ଦଣ୍ଡିବୃତ୍ତିଟାକୁ ବହୁତ ସହଜରେ ଗ୍ରହଣ କରୁ ଯେତେବେଳେ ଇଷ୍ଟାର୍ଘ୍ୟ ଦେବାକୁ କଥା ଆସେ। ସେଇ ସମୟରେ ବହୁ ପ୍ରକାର ଚିନ୍ତା ଆସେ, ନିଜର ଅନ୍ୟାନ୍ୟ କର୍ମ, ଅନ୍ୟାନ୍ୟ ଖର୍ଚ୍ଚ, ଅନ୍ୟାନ୍ୟ କିଛି ପ୍ରାୟୋରିଟି, ଏଇ ଭିତର ଦେଇକି ଆମେ ବେଶୀ ଡୁବି ଯାଇଥାଉ। ଆଉ ଯଦିଓ ଆମେ ଶପଥ କରିଛୁ ଯେ ଇଷ୍ଟଙ୍କ କର୍ମ ଆଗ, ଇଷ୍ଟଙ୍କ ପାଇଁ ଦେବା ଆଗ, ଏଇଥିରେ ବି ଶପଥ କଲା ପରେ ବି ମନ ଭିତରେ ବହୁତ ସମୟରେ ଦ୍ୱନ୍ଦ୍ୱିବୃତ୍ତି ଉପସ୍ଥିତ ହୁଏ। ଆଉ ଇଷ୍ଟଭୂତି କରିବା ଭିତରେ ଦେଇକି ବି ବହୁତ ସମୟରେ ଆମେ ଜାଣୁ ଯେ ଆମ ଇଷ୍ଟଭୂତିରେ ପ୍ରୋଗ୍ରେସିଭ ହେବା ଉଚିତ, ସେଥିରେ ମଧ୍ୟ ଆମେ ନିବୃତ୍ତ ହଉ। ଆଉ ଯେତେବେଳେ କୋଉଠି ଇଷ୍ଟଙ୍କର କିଛି କର୍ମ ଚାଲେ, ମନ୍ଦିର ନିର୍ମାଣଟି ହଉ, କେନ୍ଦ୍ର ନିର୍ମାଣ ହଉ, କି କୌଣସି ପାରିପାର୍ଶ୍ୱିକ କାର୍ଯ୍ୟ ହଉ, ସେ ସମୟରେ ମଧ୍ୟ ଯଦିଓ ଆମେ ଜାଣୁ ବୁଝୁ ଅନ୍ତର ଭିତରେ ଯେ ଇଷ୍ଟଙ୍କ ପାଇଁ ଦେବା ନିଶ୍ଚୟ ନିତାନ୍ତ ଆବଶ୍ୟକ, ଇଷ୍ଟଙ୍କ ପାଇଁ ଦେବା ବହୁତ ପ୍ରଯୁଜ୍ୟ, କିନ୍ତୁ ତଥାପି ନିଜର ପ୍ରବୃତ୍ତିର ପ୍ରାୟୋରିଟିଜକୁ ନେଇ, ପ୍ରବୃତ୍ତିକୁ ଆଗକୁ ରଖି ବହୁତ ସମୟ ଆମେ ଇଷ୍ଟାର୍ଘ୍ୟ ଦେବା ବେଳେ ବେଳେ ହୁଏତ ସକ୍ଷମତା ଥାଇକି ବି ତାକୁ ଆମେ ଚେଷ୍ଟା କରୁ ଟିକେ ଡିଲେ କରିବା ପାଇଁ। କୋଉ ସମୟରେ ହଁ ମାରି ଦେଇକି ବି ମଧ୍ୟ ବେଳେ ବେଳେ କୋଉ ହଉ ଠିକ ଅଛି କିନ୍ତୁ ଭୁଲି ଯାଉ ଦେବା ପାଇଁ। ତେଣୁ ଏଇ ପ୍ରକାର ଜିନିଷ ଭିତରେ ଦେଇ ଆମର ନିତ୍ୟାନ୍ତ ଯୋଉ ଆବଶ୍ୟକ ଯେ ଇଷ୍ଟାର୍ଘ୍ୟ, ଇଷ୍ଟଭୂତି, ଏଇ ବିଷୟ ଦେଇକି ଯୋଉ ଭାବେ ଆମେ ବେଶୀ ଅଗ୍ରସର ହେବା ଉଚିତ, ଆଗଭର ହେବା ଉଚିତ, ସେଇ ଜିନିଷ ବେଳେ ବେଳେ ଆମ ମନ ଭିତରୁ ଟିକେ ଟିକେ ଫାଙ୍କ ସୃଷ୍ଟି ହେଇଥାଏ। ଆଉ ସହଜ କଥା ଯେତେବେଳେ ସତ୍ସଙ୍ଗର କଥା ଆସେ, ଯେତେବେଳେ ଠାକୁରଙ୍କର ଆମେ ଦୀକ୍ଷା ନେଇ ଠାକୁରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଡୁବି ରହୁ, ସେତେବେଳେ ସବୁବେଳେ ଗୋଟେ ଜିନିଷ ବହୁତ କ୍ରିଟିସିଜିମ ହୁଏ ଯେ ଠାକୁର
ଅନୁକୂଳ ଚନ୍ଦ୍ରଙ୍କର କଥା ନା ପଇସା ନେଇ ଖେଳ, ପଇସା ହିଁ ତାଙ୍କର କଥା, ପ୍ରତ୍ୟେକ ଜିନିଷରେ ପଇସା। ଆଉ ଏଇଟା ମୁଁ ଅଙ୍ଗେ ନିଭେଇଛି ବି ଏବଂ ଶୁଣିଛି ବି ଏଇ ଜିନିଷ, ଏବଂ ବହୁତ ସୁନ୍ଦର ଭାବେ କ୍ରିଟିସିଜିମ ହୁଏ। କଣ ବିନା ପଇସାରେ କଣ ଠାକୁରଙ୍କ କର୍ମ ହୁଏ ନା? ବିନା ପଇସାରେ କଣ ସତ୍ସଙ୍ଗ କରି ହୁଏ ନା? ବିନା ପଇସାରେ କଣ ଈଶ୍ୱର କାର୍ଯ୍ୟ କରି ହୁଏ ନା? ନା ଭକ୍ତି ଥିଲେ ସବୁ ସମ୍ଭବ। ମନ ଭିତରେ ଭକ୍ତି ଥିଲେ ସବୁ ସମ୍ଭବ। କର୍ମରେ ତାକୁ ଦେଖେଇବା ନ ଦେଖେଇବା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଭକ୍ତି ଯଦି ଅଛି ସବୁ ସମ୍ଭବ। ଭକ୍ତି ଯଦି ଅଛି ତାହେଲେ ମୁଁ ନଦେଲେ ଚଳିବ। କିନ୍ତୁ ଆପଣ ମାନେ ଜାଣନ୍ତି, ଯୋଉମାନେ ବି ନୂତନ ଦୀକ୍ଷା ନେଇକି ଯାଆନ୍ତି ଆଶ୍ରମକୁ ବା ବିଭିନ୍ନ କର୍ମ ଭିତରେ ଦେଇ ତାଙ୍କୁ ଆମେ ଇନଭଲ୍ଭ କରିବାକୁ ଚେଷ୍ଟା କରୁ, ସବୁ ଜାଗାରେ ଆମର ଇଷ୍ଟାର୍ଘ୍ୟ, ଯୋଉ ପ୍ରୀତି ଅର୍ଘ୍ୟ, ସେଇ ପଇସା ମାଧ୍ୟମ ଦେଇ ସେଇଥିରେ ହିଁ ଆମର ପ୍ରାୟୋରିଟି ରହିଥାଏ। କିନ୍ତୁ ବାସ୍ତବ କଥା ଯେ ଏଇ ସତ୍ସଙ୍ଗର ଯୋଉ ନୀତି ନିୟମ ଭିତରେ ଆମେ ଯୋଡି ହେବା ଭିତରେ ଦେଇ ଆମେ ସାଧାରଣତଃ ଏଇ ଇଷ୍ଟାର୍ଘ୍ୟ ନିବେଦନଟାକୁ ହିଁ ସର୍ବାଗ୍ରେ ରଖିଥାଉ। ଯାହା ଫଳରେ କଣ ହଉଛି ଯେ ଏଇ ସତ୍ସଙ୍ଗ ଯୋଉ ଭାବାଦର୍ଶ ରହିଛି, ଏଇ ସତ୍ସଙ୍ଗ ଭାବାଦର୍ଶ ବହୁତ ସକ୍ରିୟ ଆଉ ଉନ୍ନତ ମୁଖୀ। ଆପଣ ମାନେ ଯିଏ ବି ଅନୁଭବ କରୁଥିବେ, ଯୋଉମାନେ ଦୀର୍ଘ ଦିନ ଦେଇ ଦୀକ୍ଷା ନେଇ ଠାକୁରଙ୍କର ଏଇ ସତ୍ସଙ୍ଗ ଲୀଳା ଖେଳା ବିଭିନ୍ନ ପ୍ରକାର କର୍ମ ଭିତରେ ଯେ ଇନଭଲ୍ଭ ଥିବେ, ଆପଣ ମାନେ ବୁଝିପାରୁଥିବେ ଯେ ଆମର ଗ୍ରାଫ ଟା କେମିତି ଉପରକୁ ଚାଲିଛି। ଆମ ନିଜ ସାଧନାର ଗ୍ରାଫଟି ହଉ, ଆମ ମାନଙ୍କର ପାରିପାର୍ଶ୍ୱିକ ଭଲ ପାଇବା ସେଇର ଗ୍ରାଫଟି ହଉ, ବା ସତ୍ସଙ୍ଗର ବର୍ତ୍ତମାନ ଯୋଉ ଆନ୍ଦୋଳନ, ସତ୍ସଙ୍ଗର ଯୋଉ ଭାବ ଭକ୍ତି ଭାବଧାରା ଯୋଉ ପ୍ରକାର ଏଲିଭେସନ ହଉଛି, ତା ନିଶ୍ଚୟ ଭାବେ ସମସ୍ତେ ଅଙ୍ଗେ ନିଭେଇ ପାରୁଥିବେ। ତେଣୁ ଯଦି ସେଇ ଇଷ୍ଟାର୍ଘ୍ୟ ଭିତରେ ଦେଇ ଆମ ମାନଙ୍କର ଜୀବନର ସରସ ସୁନ୍ଦରତା, ପରିବାର ଜୀବନର ସରସ ସୁନ୍ଦରତା, ନିଜ ଜୀବନର ଯୋଉ ରିଷ୍ଟ ଖଣ୍ଡନ ନିଶ୍ଚିତ ଭାବରେ ହେଇଥାଏ। ତେଣୁ ଗୋଟେ ସାଧାରଣ ମାନେ ଠାକୁରଙ୍କ ଜଣେ ଭକ୍ତଙ୍କର କଥା, ବାସ୍ତବ କଥା ଆଲୋଚନା ଭିତରେ ଦେଇ କେମିତି ଏଇ ଇଷ୍ଟାର୍ଥ ଦାନ ଆଉ ଇଷ୍ଟକର୍ମ କେମିତି ଗ୍ରହ ଦୋଷ ଖଣ୍ଡନ କରେ ଆଉ ଜୀବନକୁ ମଧ୍ୟ ବଞ୍ଚେଇ ଦିଏ, ତାର ଏକ ଛୋଟ ଠିକ 20-25 ମିନିଟ ଭିତରେ ତାର ଦିବ୍ୟ ଲୀଳାର ଆଲୋଚନାଟି ରଖିବି। ତେବେ ଶ୍ରୀ ହରିପଦ ଚକ୍ରବର୍ତ୍ତୀ ଭାଇ ଜଣେ ପଶ୍ଚିମବଙ୍ଗର ସତ୍ସଙ୍ଗୀ। ସେ ସାମାନ୍ୟ ଚାକିରିଟି କରିଥାନ୍ତି, ଯାହା ହଉ କୌଣସି ମତେ ସେ ତାଙ୍କର ସଂସାରଟି ଚଳେଇ ନିଅନ୍ତି, ସେଇ ତାଙ୍କର ସାମାନ୍ୟ ଦରମା ଭିତରେ ଦେଇ। ଏବଂ ସେଇ ସମୟରେ କଣ ହେଇଛି, ତାଙ୍କ ପାଖରେ ତାଙ୍କ ସାନ ଭାଇ ରହୁଥାନ୍ତି, ଏବଂ ତାଙ୍କ ସାନ ଭାଇ ଯଦିଓ ବା ସ୍କିଲ୍ଡ ମାନେ କୁଶଳୀ, କିନ୍ତୁ କୌଣସି ଚାକିରି ସେ କରିନଥାନ୍ତି ଏବଂ ନିଜର ସ୍ୱ ଉପାର୍ଜନ କରିବା ପାଇଁ ସେ ଗୋଟେ ଛୋଟ ଚା ଦୋକାନଟି ଦେଇଥାନ୍ତି। ଯାହା ହଉ ଏଇପରି ଭାବେ ହରିପଦ ଚକ୍ରବର୍ତ୍ତୀ ଭାଇ ଏବଂ ତାଙ୍କ ସାନ ଭାଇଙ୍କର ଯୋଉ ଇନକମ ବା ଯୋଉ ଆୟ ଆସେ, ସେଇଥିରେ ଯେମିତି ହଉ ତାଙ୍କ ଘରଟି ସୁନ୍ଦର ଭାବେ ଚଳିଯାଏ। ଆଡଜଷ୍ଟେଡ ମେନରରେ ସୁନ୍ଦର ଭାବେ ତାଙ୍କ ଘରଟି ଚଳିଯାଏ। ହରିପଦ ଚକ୍ରବର୍ତ୍ତୀ ଭାଇ ଠାକୁରଙ୍କର ଭକ୍ତ, ଆଉ ଯେହେତୁ ସେଟା ସୁବିଧା ହଉଥିଲେ, ସେ ପ୍ରାୟ ପ୍ରତ୍ୟେକ ମାସରେ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟ ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ ସେ ଦେଓଘର ଯାଉଥାନ୍ତି। ତ ଏଇ ସମୟରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସାଣ୍ଡିଲ ୟୁନିଭରସିଟି କଥା ଆପଣ ପଢିଥିବେ, ବହୁତ ବହିରେ ଆଲୋଚନା ଭିତରେ ପ୍ରସଙ୍ଗରେ ବି ସାଣ୍ଡିଲ ୟୁନିଭରସିଟି କଥା ଜାଣିଥିବେ ଯେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସାଣ୍ଡିଲ ୟୁନିଭରସିଟି ପ୍ରତିଷ୍ଠା କରିବା ପାଇଁ ସେତେବେଳେ ଗୋଟେ ମାନେ ତାଙ୍କ ମନ ମାନସରେ ଆସିଥିଲା, ଏବଂ ସେଥିପାଇଁ ମଧ୍ୟ ସେ ବହୁ ଜଣଙ୍କୁ ଏଥିରେ ଇନଭଲ୍ଭ କରି ତା ପାଇଁ ଅର୍ଘ୍ୟ କଲେକ୍ସନ କରିବା, ଜାଗା ଦେଖିବା, ଜାଗା ସ୍ଥିର କରିବା, ଏ ପର୍ଯ୍ୟନ୍ତ ମଧ୍ୟ କାମ ସେ ଆଗେଇ ନଉଥିଲେ। ତ ଏଇ ଯୋଉ ସାଣ୍ଡିଲ ୟୁନିଭରସିଟି ପ୍ରତିଷ୍ଠା କରିବା ପାଇଁ ସେ ଅର୍ଘ୍ୟ ଯୋଗାଡ଼ କରିବା ଭିତରେ ଦେଇ ସେ ସମସ୍ତଙ୍କୁ ଏଇ ସାଣ୍ଡିଲ ୟୁନିଭରସିଟି ପାଇଁ କେମିତି ଅର୍ଘ୍ୟ ଯୋଗାଡ଼ ହେଇପାରିବ, ତେଣୁ ସେ କିଛି ଜଣଙ୍କୁ ବାଗଦାନ ମାନେ ପ୍ରମିସ ନଉଥିଲେ ଯେ କିଏ କଣ ପ୍ରତ୍ୟେକ ମାସରେ ଅଳ୍ପ ହଉ ବହୁତ ହଉ କିଏ କେମିତି ଦେଇପାରିବ। ଏଇ ସମୟରେ କଣ ହେଇଛି, ଶ୍ରୀ ହରିପଦ ଭାଇଙ୍କର ପାଳି ପଡିଛି, ଶ୍ରୀ ଠାକୁରଙ୍କ ପାଖରେ ସେ ବସିଥାନ୍ତି ଏବଂ ଶ୍ରଦ୍ଧେୟ ଶ୍ରୀ ହରିପଦ ଭାଇ ପ୍ରତ୍ୟେକ ମାସ ଏଇ ସାଣ୍ଡିଲ ୟୁନିଭରସିଟି ବାବଦକୁ 15 ଟଙ୍କା ପ୍ରଣାମୀ ଦେବେ ବୋଲି
ଶପଥ କରିଲେ ମାନେ ପ୍ରମିସ କରିଛନ୍ତି ଏବଂ ସେଗୁଡ଼ିକୁ ଖାତାରେ ସ୍ୱାକ୍ଷର ମଧ୍ୟ କରିଛନ୍ତି। ତ ଏଇ ସମୟରେ କଣ ହେଇଛି ସେ ପ୍ରତ୍ୟେକ ମାସରେ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟକୁ ଯାଇ ଏଇ 15 ଟଙ୍କା ପ୍ରଣାମୀ ଆକାରରେ ସେ ସାଣ୍ଡିଲ୍ୟ ୟୁନିଭର୍ସିଟି ପାଇଁ ସେ ଜମା ଦଉଥାନ୍ତି। ଦିନେ ଶ୍ରୀ ଠାକୁର ତାଙ୍କୁ ଶ୍ରୀ ହରିପଦ ଭାଇଙ୍କୁ ପାଖକୁ ଡାକି ସ୍ନେହରେ କହିଲେ ଯେ ଏଇ ଯୋଉ 15 ଟଙ୍କା ପ୍ରଣାମୀ ଦଉଛ ଏଇଟା ଠିକ ଭାବେ କରିବ, କେବେ ଖିଲାପ କରିବ ନାହିଁ। ଆଉ ଏଇ ଯୋଉ ସାଣ୍ଡିଲ୍ୟ ୟୁନିଭର୍ସିଟିର କଥା ଏ ହଉଛି ମୋର ଗୋଟେ ପରିକଳ୍ପନା, ଆଉ ଆପଣ ମାନେ ହଉଛନ୍ତି ଏଇ ପରିକଳ୍ପନାର ପ୍ରଥମ ସୋପାନର କର୍ମୀ। ତେଣୁ ବେଳେ ବେଳେ ଯୋଉ ସାଣ୍ଡିଲ୍ୟ ୟୁନିଭର୍ସିଟି କଥା ସେ ରାମକେନାଲିରେ ହେବା କଥା ଯୋଉ ଚାଲିଥିଲା କଥା, ତ ସେ କହୁଥିଲେ ମଝିରେ ମଝିରେ ତମେ ସେ ରାମକେନାଲି ଟିକେ ଯାଇ ବୁଲି ଆସିବ, ଯୋଉଠି ସାଣ୍ଡିଲ୍ୟ ୟୁନିଭର୍ସିଟି ସ୍ଥାପନା କରିବାର କଥା ଥିଲା। ଏବଂ ଯାହାର ଖୁବ ଅଛି କିନ୍ତୁ ଦେବାକୁ କଷ୍ଟ ହୁଏ ତାଙ୍କୁ କହିବନି, କିନ୍ତୁ ଯାହାର କିଛି ନାହିଁ ଅଥଚ ଦେବା ପାଇଁ ହୃଦୟ ଭରାରେ ସେ ଚାହେଁ ତାକୁ କହିବ ଅର୍ଘ୍ୟ ଦେବା ପାଇଁ। ଏବଂ ଏଇ ଶ୍ରୀ ଠାକୁରଙ୍କର ଆଶୀର୍ବାଦକୁ ସେ ମୁଣ୍ଡରେ ବହନ କରି ତାଙ୍କର ପ୍ରତ୍ୟେକ ମାସର 15 ଟଙ୍କା ପ୍ରଣାମୀ କେତେବେଳେ ଆସି ମାନେ ଫିଜିକାଲି ଆସି ବା କେତେବେଳେ ମନି ଅର୍ଡର ଯୋଗେ ସେ ସବୁବେଳେ ପ୍ରତ୍ୟେକ ମାସରେ ନିୟମିତ ଭାବେ ସେ ଠାକୁରଙ୍କ ପାଖକୁ ପଠାନ୍ତି। ତ ଏଇ ସମୟରେ କଣ ହେଇଛି ଯେ 1963-64 ଏଇ ମସିହା କଥା, ତାଙ୍କର ସାନ ଭାଇ ଗୋଟେ ହିନ୍ଦୁସ୍ତାନ କେବୁଲସ କମ୍ପାନୀରେ ଚାକିରି ପାଇଯାଆନ୍ତି ଏବଂ ସେ ଚାକିରି ସ୍ଥାନକୁ ଯାଆନ୍ତି। ଏବଂ ଯେହେତୁ ସେ ଚାକିରି ଆରମ୍ଭ କଲେ ତେଣୁ ଚା ଦୋକାନ ଦେବା ଆଉ ସମ୍ଭବ ହେଲା ନାହିଁ। ଯେହେତୁ ଦି ଭାଇ ମିଶିକି ଥିଲେ ତେଣୁ ଏଇ ଚା ଦୋକାନ ଯାହା ବି ଆୟ ହଉଥିଲା ସେଇଥିରେ ମଧ୍ୟ ହରିପଦ ଭାଇ ସୁନ୍ଦର ଭାଇ ପରିବାରଟି ଚଳେଇ ଦଉଥିଲେ। କିନ୍ତୁ ଯେତେବେଳେ ସେ ଚା ମାନେ ଚାକିରି ପାଇଗଲେ ତାଙ୍କ ସାନ ଭାଇ, ତେଣୁ ଚା ଦୋକାନଟି ବନ୍ଦ ହେଇଗଲା। ତେଣୁ ହରିପଦ ଭାଇଙ୍କୁ ଟିକେ ତାଙ୍କର ଆୟ କମିଛି ଏବଂ ଟିକେ କଷ୍ଟ ହେଇଛି ତାଙ୍କ ପରିବାର ଚଳେଇବା ପାଇଁ। ତ ଏମିତି ସେ ଗୋଟେ 1964 ମସିହା କଥା, ପ୍ରାୟତଃ ଜାନୁଆରୀ ମାସ, ସେଇ ସମୟରେ କଣ ହେଇଛି ସେ ଦରମା ପାଇଲା ପରେ ତାଙ୍କ ପ୍ରତ୍ୟେକ ଖର୍ଚ୍ଚ ପାଇଁ ଦେଇଦେଲା ପରେ କଣ ହେଇଛି ମାତ୍ର 20 ଟଙ୍କା ମାତ୍ର ତାଙ୍କ ପାଖରେ ବଳକା ରହିଛି। ତ ଏଇ ସମୟରେ ସେ 20 ଟଙ୍କାରେ ଗୋଟେ ମାସ କେମିତି ଚଳିବେ ଭାବି ବିବ୍ରତ ହେଇଛନ୍ତି ଏବଂ ସେ ମନେ ମନେ ଭାବି ଦେଇଛନ୍ତି ଯେ ନାଇଁ ମୁଁ ଠାକୁରଙ୍କୁ ଗୋଟେ ଚିଠି ଲେଖିଦେବି କ୍ଷମା ପ୍ରାର୍ଥନା କରି ଯେ ମୁଁ ଆଉ ସାଣ୍ଡିଲ୍ୟ ୟୁନିଭର୍ସିଟି ପାଇଁ ଯୋଉ 15 ଟଙ୍କା ଦେବି ବୋଲି ଶପଥ କରିଥିଲି ସେଥିରୁ ମୁଁ ଓହରି ଯାଉଛି। ତେଣୁ ଏହା ଗୋଟେ ଦୁର୍ବୁଦ୍ଧି ବୋଲି ତାଙ୍କ ଭିତରେ ପଶିଛି ଏବଂ ସେଇ ସମୟରେ ତାଙ୍କର ସ୍ତ୍ରୀ ସହଧର୍ମିଣୀ ଏକଥା ଜାଣିପାରିଲେ ଏବଂ ଯେତେବେଳେ ଜାଣିପାରିଲେ ସେ ତାଙ୍କୁ ରାଣ ନିୟମ ଆଉ ଗୋଟେ ଶ୍ରଦ୍ଧା ଭକ୍ତି ଯାହାବି କୁହନ୍ତୁ ସେଇ ଭିତରେ ଟିକେ ଯେମିତି ରାଗି ମାନେ ଟିକେ କ୍ରୋଧିତ ହେଇ ଯେ କହିଲେ କଣ ତମର ମରିବାକୁ ଇଚ୍ଛା ହଉଛି ଯେ ତମେ ଏଇ ପ୍ରକାର ଡିସିସନ ନଉଛ, ଆମେ ବରଂ ଯେମିତି କଷ୍ଟ କରି ଚଳିଯିବା, ବରଂ ଉପାସ ରହିବା, ଯେମିତି ବି ହଉ ତମେ ଯାହା ବି ହଉ 15 ଟଙ୍କା ଠାକୁରଙ୍କ ପାଖକୁ ଆଗେ ପଠାଅ। ଏବଂ ନେକ୍ସଟ ଦିନ କଣ ହେଇଛି ସେଇ ଶ୍ରୀ ହରିପଦ ଭାଇ ଅଫିସ ଯିବା ବାଟରେ ହିଁ 15 ଟଙ୍କା ମନି ଅର୍ଡର କରିଦେଇଛନ୍ତି। ଅଫିସକୁ ଯାଇଛନ୍ତି ଏବଂ ଅଫିସ ଛୁଟି ହେଲା ପରେ ସେ ସାଧାରଣତଃ କଣ କରନ୍ତି ଯେ ଆଲୋଚନା ପତ୍ରିକା ସେ ଘର ଘର ଟିକେ ସବୁ ଗୁରୁ ଭାଇଙ୍କ ପାଖକୁ ଯାଇକି ବାଣ୍ଟିକି ଆସନ୍ତି। ଏବଂ ଏଇଟା ତାଙ୍କ ନିତ୍ୟ କର୍ମ ମାନେ ନିତ୍ୟ ସମୟ, ଯେବେ ବି ଓଜନ ଆସିଗଲା ତାଙ୍କ ପାଖକୁ ସେ ତାଙ୍କର ସନ୍ଧ୍ୟା ଅଫିସ ପରେ ସେ ସମସ୍ତ ଘରକୁ ଯାଇ ଯାଇ ସେ ଆଲୋଚନା ପତ୍ରିକା ବାଣ୍ଟନ୍ତି। ତ ଏଇ ସମୟରେ ସେ ଏମିତି ଆଲୋଚନା ପତ୍ରିକା ବାଣ୍ଟିବା ଉଦ୍ଦେଶ୍ୟ ନେଇ ଦେଇ ସେ ଆମର ଶ୍ରଦ୍ଧେୟ ହଁ ସୁକୁମାର ଭାଇଙ୍କ ଘରକୁ ତାଙ୍କ ଯିବାର ଥାଏ। ତ କଣ ହେଇଛି ସେ ସୁକୁମାର ଭାଇଙ୍କ ଘରକୁ ଯିବେ ବୋଲି ସେ ବାହାରିଛନ୍ତି ସନ୍ଧ୍ୟା ସମୟ। ସୁକୁମାର ଭାଇଙ୍କ ଗଳି ଆଗରେ ଅଛି, ସେ ଭୁଲ ବଶତଃ ସୁକୁମାର ଭାଇଙ୍କ ପୂର୍ବ ଗଳିରେ ସେ ପଶି ଯାଇଛନ୍ତି ଏବଂ ପଶିଗଲା ପରେ ଅନ୍ଧାର ହେଇଛି। ସେତେବେଳେ ବହୁତ ଲାଇଟ ଏସବୁ ଜିନିଷ କମ ଥିଲା ଏବଂ ସେ ପୂର୍ବାନୁମାନ ଭାବେ କଣ ସେ ସୁକୁମାର ଭାଇଙ୍କ ଗଳି ପଶିଛନ୍ତି ଏବଂ ସୁକୁମାର ଗଳି ପଶିଛନ୍ତି। ସେ ଭାବିଛନ୍ତି ଯେ ମୁଁ ତ ରାସ୍ତା ଜାଣିଛି, ତେଣୁ ସେ ପୁରା କନଫିଡେଣ୍ଟଲି ସାଇକେଲ ମାଡି ଚାଲିଛନ୍ତି, କିନ୍ତୁ ସେ ଗୋଟେ ଭୁଲ ଗଳିରେ ପଶିଛନ୍ତି ଏବଂ ହଠାତ୍ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ହଠାତ୍ ଦେଖିଛନ୍ତି ଢାଲୁ ଆଉ ଇଏ ହେଇଛି ଏବଂ ସେ
ପଡି ଯାଇଛନ୍ତି। ଯଦି ପଡିଛନ୍ତି ପାଖାପାଖି 10 ଫୁଟ ତଳେ ସେ ପଡିଛନ୍ତି ଗୋଟେ ପକ୍କା ଡ୍ରେନ ଉପରେ। ରାତି ଜାନୁଆରୀ ମାସ ଆପଣ ଅନୁଭବ କରିପାରୁଥିବେ, ଶୀତ ରାତି, ଏବଂ ପଡିଲା ପରେ ସେଇ ଯୋଉ ରଡ ଫଡ ଟିକେ ବାହାରି ଥାଏ, କଣ୍ଟା ଫଣ୍ଟାରେ ଚାଦର ଛିଡି ଯାଇଛି, ସାଇକେଲ ମଧ୍ୟ କଚାଡି ହେଇକି ତାଙ୍କ ପାଖରେ ପଡିଛି, ସେ ମଧ୍ୟ ସେଇ ଡ୍ରେନରେ ପଡିଛନ୍ତି। ଯାହା ହଉ ସେତେବେଳେ କେହି ଲୋକ ନାହାନ୍ତି, ସନ୍ଧ୍ୟା, ଆଉ ସେ ଜାଗାଟା ଅନ୍ଧକାର ନିର୍ଜନ ଜାଗା, ସେପଟ କେହି ଲୋକ ବାସ ବି ନାହିଁ। ତେଣୁ କଣ ହେଇଛି, ପଡିଛନ୍ତି ଏବଂ ସେ ଉଠିଛନ୍ତି, କଷ୍ଟ କଷ୍ଟ ଯେମିତି ହେଲେ ସେ ଉଠିଛନ୍ତି। ଉଠିକି ପୁଣି ସେ ଚେଷ୍ଟା କରିଛନ୍ତି, ମୁଁ ତ ଭୁଲ ରାସ୍ତାରେ ଆସିଛି, ତେଣୁ ସେ ସୁପର ଭାଇଙ୍କ ଘରକୁ ହିଁ ଆଉ ଥରେ ଯିବା ବାଟରେ ଲାଇଟ ପୋଷ୍ଟରେ ଠିଆ ହେଲେ, ଦେଖିଲେ ତାଙ୍କର କ୍ଷତାକ୍ତ ଟିକେ ବହୁତ କମ ହେଇଛି, ଆଉ କିଛି ମଝି ଆଙ୍ଗୁଠିଟେ ପେନ୍ ହଉଛି। ଏବଂ ସେଇ ଭିତର ଦେଇ ସେ ସୁପର ଭାଇଙ୍କ ଘରକୁ ପହଞ୍ଚନ୍ତି। ସେଠି ଯାଇକି ବିଶ୍ରାମ ଟିକେ ନେବା ଭିତରେ ଔଷଧ ପତ୍ର ଖାଇବା ଲଗେଇବା ଦେଇକି ପୁଣି ନିଜ ଘରକୁ ସେ ଫେରିଛନ୍ତି। ନେକ୍ସଟ ଦିନ କଣ ହେଇଛି, ସେକେଣ୍ଡ ଦିନ ତ ପାଇ ଯଦି ପଡିଥିଲେ କି କୌଣସି ଗୋଟେ ଆଘାତ ପାଇଥିଲେ, ସେକେଣ୍ଡ ଦିନ ପେନ୍ ଟା ବଢିଯାଏ, ପେନ୍ ଜୋର ବଢିଛି, ପେନ୍ ବଢିଲା ପରେ ସେ ଏକ୍ସରେ କରେଇଛନ୍ତି, ଦେଖିବାକୁ ଆଙ୍ଗୁଠିଟି ଭାଙ୍ଗି ଯାଇଛି ଏବଂ ଆଙ୍ଗୁଠିରେ ସେ ତାଙ୍କର ପ୍ଲାଷ୍ଟର କରିକି ପାଖାପାଖି 1.5-2 ମାସ ସମୟ ନେଇକି ସେ ସୁସ୍ଥ ହେଇଛନ୍ତି। ତେଣୁ ଏଇ ଯୋଉ ଜିନିଷ ଚିନ୍ତା କରନ୍ତୁ, ତାଙ୍କର କୋଉ ପ୍ରକାର ଏକ ଦୁର୍ବୁଦ୍ଧି ପଶୁଥିଲା, ମାନେ ଧୀରେ ଧୀରେ ପ୍ରବୃତ୍ତି ତାଙ୍କୁ କବଳିତ କରିଛି, ଏବଂ ସେଇ କବଳିତ କରିବା ଭିତରେ ସେ ତାଙ୍କର ଏଇ ପ୍ରକାର ପ୍ରୋବ୍ଲେମ ସେ ଫେସ୍ କରିଛନ୍ତି, ଏବଂ ସେଥିରେ ସେ କିଛି ଦିନ ପରେ ସୁସ୍ଥତା ଲାଭ କରିଛନ୍ତି। ତ ଏମିତି ଦିନେ ଧୀରେ ଧୀରେ 64 ମସିହା କଥା, ଏବଂ ତା ପର ସମୟରେ ଶ୍ରୀ ଠାକୁରଙ୍କର ମହାପ୍ରାଣ ହେଇଛି। ଏବଂ ତାପରେ ଦିନେ ଶ୍ରୀ ହରିପଦ ଭାଇଙ୍କର କୌଣସି ଏକ ବନ୍ଧୁ, ମାନେ ଜ୍ୟୋତିଷ ବନ୍ଧୁ ଦେଖା ହେଇଛି, ଏବଂ ହରିପଦ ଭାଇଙ୍କ ହାତ ଦେଖି ସେ କହୁଛନ୍ତି, ଆପଣଙ୍କୁ ଆଉ ଆୟୁଷ ବେଶୀ ଦିନ ନାହିଁ। ତ ସେଇ ହରିପଦ ଭାଇ କହୁଛନ୍ତି ଯେ ମୁଁ ତ ଏମିତି ବି ମୋ ବାପା ଜେଜେବାପାଙ୍କଠୁ 10 ବର୍ଷ ଅଧିକା ବଞ୍ଚିଛି, ତେଣୁ ମୁଁ କାଫି ସମୟ ବଞ୍ଚିଛି ଠାକୁରଙ୍କ ଦୟାରୁ, ତେଣୁ ମୋର ଆଉ କୌଣସି ଲୋଭ ନାହିଁ ଜୀବନ ପ୍ରତି, ଏବଂ ମୁଁ ପ୍ରସ୍ତୁତ ଅଛି ଯେବେ କିଛି ହେଲେ ବି। ତେଣୁ ଜ୍ୟୋତିଷ ବନ୍ଧୁଙ୍କର ସଜେସନ ହିସାବରେ ସେ କଣ କରିଛନ୍ତି ନା, ଯେ ଯାହାବି ମାନେ କାମ କର୍ମ କିଛି ବାକି ରହିଛି, ଦାୟିତ୍ୱ କିଛି ବାକି ରହିଛି, ଜଲ୍ଦି ଟିକେ ସାରିବା ନେଇ ସେ ମଧ୍ୟ ପ୍ରସ୍ତୁତ ହଉଛନ୍ତି। କାଲି ଜୀବନଟା କେବେ ପଳେଇବ, କଣ ହବ, ଏଇ ଯୋଉ ଜିନିଷ ନେଇକି ସେ ଯାହା କିଛି ତାଙ୍କ ଦ୍ଵାରା ହେଇପାରିବ, ଯାହା କିଛି ଦାୟିତ୍ୱ ଅଛି, ସେ ସବୁ ମାନେ ଜଲ୍ଦି ସାରିବା ନେଇକି ସେ ଚିନ୍ତା କରିଛନ୍ତି। ଏବଂ ଏଇ ଭିତରେ ଦେଇ ଶ୍ରୀ ଠାକୁରଙ୍କର ଭାଦ୍ର ମାସର ଉତ୍ସବ ହେଇଛି ଚିତ୍ତରଞ୍ଜନରେ, ଆଉ ଶ୍ରୀ ହରିପଦ ଭାଇ ମଧ୍ୟ ସେଇ ଚିତ୍ତରଞ୍ଜନ ଉତ୍ସବରେ ସାମିଲ ହେଇଛନ୍ତି, ଆଉ ବହୁତ ଆନନ୍ଦ ପାଇଛନ୍ତି। ଏବଂ ସେଇଦିନ କଣ ହେଇଛି, ସେଇ ଉତ୍ସବ ପରେ ପରେ ଯେ ସନ୍ଧ୍ୟାରେ କିଛି ଗୁରୁ ଭାଇଙ୍କ ଘରକୁ ଯାଇ ଏଇ ଯାଜନ ପରିକ୍ରମା ଭିତର ଦେଇ କିଛି ଗୁରୁ ଭାଇଙ୍କ ସହ ଯୋଗାଯୋଗ କରିବାକୁ ନେଇ ସେ ଆଉ କିଛି ଗୁରୁ ଭାଇଙ୍କ ସହିତ ନାଁଟି ହଉଛି ତାରିଣୀ ଚୌଧୁରୀ ଭାଇ ଆଉ ଜୟଦେବ ବାନାର୍ଜୀ ଭାଇଙ୍କ ସହିତ ସେ ସାଇକେଲରେ, ନିଜ ନିଜ ସାଇକେଲରେ ସେ ବାହାରିଛନ୍ତି ଏମିତି ଯୋଗାଯୋଗ ପ୍ରୋଗ୍ରାମ ନେଇକି। ଏବଂ ସେଇ ସମୟ ଯୋଉ ରାସ୍ତା ଦେଇକି ଯାଉଛନ୍ତି, ତା ଉତ୍ତର ଦିଗରୁ ଗୋଟେ ବଡ ଟ୍ରକ୍ ଟି ଆସୁଛି, ଏବଂ ଯୋଉ ଟ୍ରକ୍ ଟି ଆସୁଛି ଦେଖି ଯାଇଛନ୍ତି, ଏମାନେ କଣ କରୁଛନ୍ତି, ରାସ୍ତା କଡକୁ ଚାଲି ଯାଇଛନ୍ତି। ରାସ୍ତା କଡକୁ ଚାଲି ଯାଇକି ସେମାନେ ମାନେ ସାଇଡ ହେଇଯାଇଛନ୍ତି, ତ ବହୁତ ଅସାରିଆ ରାସ୍ତା ବି ନଥିଲା, ତ ସାଇଡ ହେଇକି ଯେ ଲରିଟା ପାରେଇ ଗଲେ ଏମାନେ ପୁଣି ରାସ୍ତାକୁ ଓହ୍ଲେଇକି ସାଇକେଲ ନେଇକି ଚାଲିବେ। ସେଇ ସମୟରେ କଣ ହେଇଛି ନା, କୌଣସି କୁଆଡୁ ହଠାତ୍ ଦିଟା ବାଛୁରୀ ଲଢେଇ ଲାଗିକି ଧସି ଆସିଛନ୍ତି ସେ ରାସ୍ତା ଉପରକୁ, ଏବଂ ଯେତେବେଳେ ଧସି ଆସିଛନ୍ତି ଅକସ୍ମାତ ଆମର ସେଇ ହରିପଦ ଭାଇଙ୍କୁ ହିଁ ଆସିକି ସେମାନେ ଧକ୍କାଟା ଦେଇଛନ୍ତି। ତ ସେଇ ସମୟରେ କଣ ହେଇଛି, ହରିପଦ ଭାଇ ସାଇକେଲ ତ ପଡିଯାଇଛି ସେଇଠି, ହରିପଦ ଭାଇ ଛିଟକିକି ସେ ଲରି ପଛ ଚକରେ, ଲରି ପୁରା କ୍ରସ କରିଯାଇଛି, ପଛ ଚକରେ ପଡିଛନ୍ତି, ଏବଂ ନମ୍ବର ପ୍ଲେଟ ତାଙ୍କ ମୁଣ୍ଡରେ ମାଡ ହେଇଛି। ସେଇ ସମୟରେ ଯେ ପାଖାପାଖି ଯଦି ଲୋକ ଥିଲେ ଦୌଡି ଆସିଛନ୍ତି, ଯେ ଟ୍ରକ୍ ଟା ବୋଧେ ହରିପଦ ଭାଇଙ୍କୁ ଚାପି ଦେଇଛି, ଏଇ ପ୍ରକାର କଣ୍ଡିସନ ନେଇକି। କିନ୍ତୁ ଦେଖିଲା ବେଳକୁ ହରିପଦ ଭାଇଙ୍କର ଆଉ କିଛି ହେଇନି, କେବଳ ସେଇ ଯେହେତୁ ଆଙ୍ଗୁଠିରେ ଭାଙ୍ଗି ଯାଇଥିଲା, ସେଇ ଆଙ୍ଗୁଠି ବୋଧେ ଟିକେ ଦୁର୍ବଳ ଥିଲା, ଏବଂ ସେଇ ଆଙ୍ଗୁଠି ପୁଣି ବାଜିଛି ଏବଂ ତାଙ୍କୁ ପେନ୍ ହେଇଛି। କିନ୍ତୁ ସେଇଠି ଦେଖନ୍ତୁ 5-10 ସେକେଣ୍ଡ ଯଦି ଟିକେ ଏପଟ ସେପଟ ହେଇଥାନ୍ତା, ହୁଏତ ହରିପଦ ଭାଇ ଟ୍ରକ୍ ର ଚକ ସାମ୍ନାରେ ପଡିଥାନ୍ତେ ଏବଂ ତାଙ୍କର ମୃତ୍ୟୁ ସେଇଦିନ ସୁନିଶ୍ଚିତ ଥିଲା। ତ ଏଇ ଭିତରୁ
କଥାଟା ଆସୁଛି ଯେ ତାଙ୍କର ସେ ଯୋଉ ଦୁର୍ବୁଦ୍ଧି ପଶିଥିଲା କୋଉଟା ଯେ ମୁଁ ଆଉ ଠାକୁରଙ୍କୁ 15 ଟଙ୍କା ଦେବି ନାହିଁ, ଠାକୁରଙ୍କୁ ଜଣେଇଦେବି ଯେ ମୁଁ ଆଉ ଦେଇପାରିବି ନାହିଁ। କିନ୍ତୁ ସେଇ ସମୟରେ ଶିଶି ଠାକୁର ଦୟା କରିକି ତାଙ୍କ ସ୍ତ୍ରୀଙ୍କ ମାଧ୍ୟମରେ ସୁନ୍ଦର ଭାବେ ସଚେତନ କରିଦେଲେ ଯେ ପ୍ରବୃତ୍ତିରେ ବର୍ତ୍ତମାନ କବଳିତ କରିବାକୁ ଯାଉଛି, ଆମେ ବରଂ କଷ୍ଟ କରିବା, ଉପାସରେ ରହିବା, କିନ୍ତୁ ତମେ ଯୋଉ ପ୍ରତିଜ୍ଞା କରିଛ ତମେ ସେଇ ପ୍ରତିଜ୍ଞା ଅନୁଯାୟୀ ଠାକୁରଙ୍କୁ 15 ଟଙ୍କା ପଠେଇ ଦିଅ। ଏବଂ ସିଏ ସେଇ ସୁନ୍ଦର ତାଙ୍କ କଥା ମାନି ସେଇ ସମୟରେ ମଣିଅର କରିଛନ୍ତି ଦିନ ସକାଳେ ଅଫିସ ଗଲା ପରେ, ତାପରେ ସନ୍ଧ୍ୟାରେ କଣ ଗୋଟେ ଛୋଟ ଯାହା ବି ହଉ ଯୋଉ ପ୍ରକାର ଆକ୍ସିଡେଣ୍ଟ ହେଇଛି, ସେ ଯୋଉ ପଡିଗଲେ 10 ଫୁଟ ଉପରୁ ପଡିବା ଆଉ ପକ୍କା ଡ୍ରେନ ଉପରେ ପଡିବା, ଯଦି ମୁଣ୍ଡର ପଛପଟ ଲାଗିଥାନ୍ତା ଆପଣ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ ସିଚୁଏସନ ଟା କଣ ହେଇଥାନ୍ତା। ସେଥିରୁ ମଧ୍ୟ ସାମାନ୍ୟ ଆଙ୍ଗୁଠିଟି ଭାଙ୍ଗି ଯିବା ଭିତର ଦେଇକି ସେ ସେଥିରୁ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି। ପୁଣି ତାପରେ ପରେ ଦେଖନ୍ତୁ ସେଇ ଜ୍ୟୋତିଷ ବନ୍ଧୁଙ୍କର କଥା ଯେ ତୁମର ଆୟୁଷ କମ ଅଛି, ଯେହେତୁ ସେ ଏଇ ଯୋଉ 15 ଟଙ୍କା ଦେବା ଭିତରେ ଦେଇ ତାଙ୍କ ଭିତରେ ଗୋଟେ କନଫିଡେନ୍ସ, ତାଙ୍କ ଇଷ୍ଟଙ୍କ ପ୍ରତି ଭଲ ପାଇବା, ଠାକୁରଙ୍କ ପ୍ରତି ଭଲ ପାଇବା, ଠାକୁରଙ୍କ କଥା ମାନି ଚଳିବା, ଏଇ ଭିତରେ କରିବା ଭିତରେ ଦେଇକି କଣ ହେଇଛି ସେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବି ଭୟଟା ଚାଲି ଯାଇଛି। କାରଣ ଆମର କଥା ଅଛି ଯେ ଠାକୁରଙ୍କ ବାଣୀ ଯେ ଯୋଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାବୀତି। ଯେହେତୁ ସେ ଯେ ଯୋଜନ ଯାଜନ ଇଷ୍ଟବୃତ୍ତି ଏଇ ଜିନିଷ ସୁନ୍ଦର ଭାବେ ସେ କଣ୍ଟିନ୍ୟୁ କରିଚାଲିଲେ, ଆଉ ତାଙ୍କର ସେଇ ସହଧର୍ମୀଙ୍କର ସୁସଚେତନତାର ଯୋଉ ସଜେସନ ନେଇକି ସେଇଠୁ ଯୋଉ ସେ ଅହରି ଗଲେ ନାହିଁ, ଯୋଉ 15 ଟଙ୍କା ଦେବାରେ ଯୋଉ ଅହରି ଗଲେ ନାହିଁ, ତେଣୁ କଣ ହେଲା କି ତାଙ୍କୁ ମହାବୀତି ମାନେ ମହାମୃତ୍ୟୁ ଯୋଗଠୁ ବି ସେ ବଞ୍ଚି ଯାଇଛନ୍ତି। ତେଣୁ କଥା ହଉଛି ଏଇଆ ଯେ ବହୁତ ସମୟରେ କଣ ହୁଏ ଆମ ମାନଙ୍କ ଭିତରେ ଏମିତି ପ୍ରବୃତ୍ତି କବଳିତ ହୁଏ। ତେଣୁ କୁହନ୍ତି ଯଦି ରାହୁ ଦଶା ଲାଗେ, ରାହୁ ସବୁବେଳେ କହିବ ରହ ରହ, ମାନେ ବହୁତ ସମୟରେ ଭଲ କାମ କରିବା ଯୋଉ ମନଟା ହୁଏ ବା ମନଟା ସେଇପଟେ ଯାଏ, ତାକୁ ସେ ସେଠି ଅବରୋଧ କରେ। ଯେତେବେଳେ ଅବରୋଧ କରିବ ପ୍ରବୃତ୍ତି ଆସେ, ଆଉ ପ୍ରବୃତ୍ତି ସେଟା ଆମର ପ୍ରଭୁ ହେଇ ଉଠେ। ଯଦି ପ୍ରଭୃତି ପ୍ରଭୁ ହେଇ ଉଠିବ, ତେଣୁ ପ୍ରବୃତ୍ତି ଆପଣଙ୍କୁ ବିଭିନ୍ନ ପ୍ରକାର ଝଡ଼ ଝଞ୍ଜା ଭିତରେ ବିଭିନ୍ନ ପ୍ରକାର ଅବଷ୍ଟାକଲ ଭିତରେ ନେଇକି ଗତି କରିବ, ଯାହାଫଳରେ କି ଆମେ ବହୁତ ସୁଚିନ୍ତିତ ବହୁତ ଦିନ ଧରି କରି ଆସୁଥିଲେ ବି ଆମେ ସେଇଥିରୁ ନିବୃତ୍ତ ହେଇଯାଉ। ଆଉ ଯେତେବେଳେ ନିବୃତ୍ତ ହଉ ସେତେବେଳେ ରାହୁର ପାୱାର ବଢିଯାଏ ଏବଂ ସେ ଆମକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଭିତରେ ଦେଇକି ଠେଲି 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 ଦେଇକି ଅବସନ୍ନ କରିଥାଏ। ତେଣୁ ଏଇ ଯୋଉ ଯୋଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାବୀତି, ତେଣୁ ଠାକୁରଙ୍କୁ ଯୋଉ 3ଟି ନିୟମ ଭିତରେ ଦେଇ ଇଷ୍ଟାର୍ଘ ଦେବା, ସମୟ ସାମୟିକ ଆଉ ପ୍ରତିଜ୍ଞାବଦ୍ଧ ନେଇ ଯାହା କିଛି ଆମେ ଇଷ୍ଟଙ୍କ ପାଇଁ କରିବା ନେଇ ଆମେ ପ୍ରତିଜ୍ଞାବଦ୍ଧ ହେଇଥିବା, ତାହା ମଧ୍ୟ ସୁନ୍ଦର ଭାବେ ଆମକୁ କରିବାକୁ ହବ ୱିଦାଉଟ୍ ଏନି ହେଜିଟେସନ। କୌଣସି ସନ୍ଦେହ, କୌଣସି ଦ୍ୱିଧା, କୌଣସି ଗୋ ଇନ୍ ବିଟୱିନ ସେଇ ଭିତରେ ରହିବ ନାହିଁ। ତେଣୁ ସେଇ ଯୋଉ ସତ୍ୟାସନ ବାଣୀ ବି ଅଛି ଯେ ଯଦି ସତ୍ ଚାଳକ ତୁମେ ଅବଲମ୍ବନ କରିଥାଅ, ଯାହା କର ଭୟ ନାହିଁ, ମରିବ ନାହିଁ, କିନ୍ତୁ କଷ୍ଟ ପାଇଁ ରାଜି ଥାଅ। ଦେଖନ୍ତୁ 1.5 ରୁ 2 ମାସ ସେ କଷ୍ଟ ପାଇଲେ ସତ, କିନ୍ତୁ ତାଙ୍କ ଜୀବନଟି ରକ୍ଷା ପାଇଯାଇଛି। କାରଣ ସେଇ ସମୟରେ ସେ ସତ୍ ଚାଳକକୁ ଅବଲମ୍ବନ କରିଥିଲେ, ସତ୍ ଚାଳକଙ୍କ ସମ୍ମୁଖରେ ସେ ପ୍ରତିଜ୍ଞାବଦ୍ଧ ହେଇଥିଲେ ଏବଂ ତାଙ୍କ ପ୍ରତିଜ୍ଞାବଦ୍ଧ ସ୍ୱରୂପ ଯୋଉ 15 ଟଙ୍କା ଦେବା, ଏବଂ ଶ୍ରୀ ଠାକୁର ସୁନ୍ଦର ଭାବେ ତାଙ୍କୁ ସସ୍ନେହରେ ଯୋଉ କହିଲେ ଯେ ଯାହା ପାଖରେ ବହୁତ ଅଛି କିନ୍ତୁ ଦେବାକୁ କଷ୍ଟ ବହୁତ ହୁଏ ତାକୁ କହିବୁନି, କିନ୍ତୁ ଯାହା ପାଖରେ କିଛି ନାହିଁ ଦେବାକୁ ହୃଦୟ ଖୋଲି ଦେବାକୁ ତାର ମନ ବହୁତ ଆଉ ବୁକୁ ଫାଟି ଉଠେ ତାକୁ କହିବୁ। ଏଇ ଯୋଉ ଜିନିଷଟା ମାନି ଚଳିବା, ତାଙ୍କ ଭିତରେ ଯୋଉ ଜାଗରଣ ପ୍ରକ୍ରିୟା ଭିତରେ ମାନି ଚଳିବା, ସେଇ ଜିନିଷର ଯୋଉ ଇଫେକ୍ଟ, ତାହାର ଯୋଉ ପ୍ରଭାବ, ଯାହା ଫଳରେ ସେ କଣ ହେଇଛି ଏଇ ପ୍ରକାର ମୃତ୍ୟୁ ମୁଖରୁ ବଞ୍ଚିତ ହେଇଛନ୍ତି। ତେଣୁ ଆମର ଏଇ ପ୍ରତ୍ୟେକ ମାନେ ବର୍ତ୍ତମାନ ଜୀବନରେ ମଧ୍ୟ ସେଇ ପ୍ରକାର ଯେ ଆମ ପାଖରେ ସବୁଦିନ ପ୍ରୋବ୍ଲେମ ଆସିବ, ଆମ ପାଖରେ ପ୍ରାୟୋରିଟିଜ ଆସିବ, ପ୍ରବୃତ୍ତିର ପ୍ରାୟୋରିଟିଜ ଆସିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରବୃତ୍ତିର ପ୍ରାୟୋରିଟିରୁ ନିଜକୁ କେମିତି ବଞ୍ଚିତ କରିବାକୁ ହେଲେ ୱିଦାଉଟ୍ ଏନି ହେଜିଟେସନ, କାହାରି କିଛି ଶୁଣିବାର ନାହିଁ, ଅନ୍ଧ ଭକ୍ତ ହିସାବ ଯଦି କୁହାଯାଏ, ଅନ୍ଧ ପୁରା ବ୍ଲାଇଣ୍ଡ ହେଇଯିବାର ଅଛି, ନା ମତେ କରିବାକୁ ହବ, ମତେ ଦେବାକୁ ହବ, ମତେ ଆହୁରି ଅଧିକ ଦେବାକୁ ହବ। ଏଇ ଯୋଉ ଜିନିଷ ଯେତେ ଆମ ବଢି ବଢି ଚାଲିବ, ଯାହା ଫଳରେ କଣ ହବ ନା ଆମ ଇଷ୍ଟି ଚଳନଟା ସୁନ୍ଦର ଭାବେ ରହିବ। ଆମ ଇଷ୍ଟି ଚଳନଟା ଯେତେ ସୁନ୍ଦର ରହିବ, ସେତେବେଳେ ଆପଣଙ୍କର ଭାବନା, କରିବା, କହିବା, ଚାଲିବା ଦେଖିବେ ଅଟୋମେଟିକାଲି ସମାନ୍ତର ଭାବେ
पूरा कोऑर्डिनेटेड एंड ट्यून आकार हेकी चलिबो जहा फळे देखो हम प्रत्येक छोट मोट जीवन जहा दशा हो समस्या हो जो प्रकार हो देखो निश्चित भावे आमे रक्षा पाइबा तो से ठाकुर से बाणी अछि इष्टि चलन थाए जदि रखिबनी तते दुर्गति दुर्गति सब दुर्ग होई आनिबो जय उन्नति तेणु दुर्ग रहिबो दुर्गति जते आसीबो से गुडे माने सेफ साइड गुडे ढालो ही उठिबो सेही हमर प्रॉब्लम आम पई ढालो ही उठिबो हमकु मुक्ति देबो हमकु सुरक्षा देबो तेणु जहां भी जते बेले भी हो से ठाकुर को बाणी बहुत अच्छी से पूज्यबा से बड़दा बहुत जिन एमती करी ताको लीला खेला भितर करिसंती परम पूज्यबा से दादा मध्य करिसंती एबे आमे समस्ते सानिध्य लाभ करूछु से आचार्य देवकर तेणु वर्तमान आचार्य देवको मुहरु जहां भी किछि बाहरुछि ताहा केवल से ठाकुरंकर रेतधारार भीतर देकी बाहरुछि एवं से जो प्रकार हमकु चढ़ाइया पई चेष्टा करूछु जो प्रकार भल पाइबा भीतर देकी हमकु सुरक्षा सुरक्षा देकी रक्षा पई चेष्टा करूछंती सेही जिंसटी को कंटाए कंटाए मानी आमे आमे प्रति प्रत्येक आम निज जीवन भितरे जेते फुटई उठिबा देखबे सबु जिंस सुंदर भाबे उठिबो एई होची माने वास्तव जीवन मोर कथा कहूजी जे बहुत सब आसे कि कोन हैला कोन नै केबे कोऑर्डिनेशन जे मते एतकी करिया को पड़िबो मु करिबी बहुत जिनिस बहुत ओवरलोड काम मोर हे जाय ट्रैवलिंग ठु आरंभ करी माने परिवार कथा छुआ कथा टीचिंग ए सब जिनिस भीतर देकी जतले चाले से भीतर देखे मुझे सब जिन हे चलुची बर्तमान भी मु आसी माने जस्ट संध्या शॉपिंग रविवार टिके मु बाहर को जाए शॉपिंग कर दे सप्ताह पे ए पहुंची आसी जस्ट ऑन करके मु बसची बड़े बड़े भाबे इस केमिति हे जाउची सब जिनिस किंतु सुंदर भाबे कोऑर्डिनेशन वे रे ट्यून रे जहा जते जेमि कथाटी देई थाए कथाटी रक्षा करी हुए त मु भाबे जे सकाळ जो यज्ञ हम आरंभ होउची मेडिटेशन टू इष्टभूति समय प्रेयर एवं दिन भीतर समय समय पाइबा देखि इष्टों को मने पकेबा ताको कथा भाबिबा आउ जते बेले जो जोटी हुए जो प्रकार की अर्घ्यर माने बराद आसीची आज पर्यंत मु मोर हृदय खोली के केबे माने माने देइची आ केबे मना नाही जे मो पाखे नाही हबनी ए सब नाही कि हो पछरे अछि पछरे देबी एई मास हबो एई मासरे देबिनी एई जिनिसटा मु करिनी कारण मु एई जिनिस टिके मो बापा को पाखरु सिखिची बापा को जानि से केते कष्ट करी केमिति सब माने सत्संग को धरी रखी कि 50 वर्ष आछंती एवं मु देखिची जे आम घर जते बहुत गुरु भाई विभिन्न ये नै कि आसंती अर्घ्यर कथा मु केबे देखिनी मो मां को कि बापा को जे काहा को केबे खाली हाथ रे माने फेरेबा जे नाही आमे परे देई पहुंचेइबू एई जिंस किछि किछि जिनिस मु देखिची आ सेइटु मु किछि शिक्षा भीतर देखि एबे मते सेई जिंस मु परिपालन करूची जेते किछि अर्घ्यर बराद आसे कोडु किछि इष्टार्घ्यर भिक्षा मो पाखक आसे आ मते देबा सुयोग मिले मु तत्क्षणात दिए ऑनलाइन माध्यम रे हो कि जदि फिजिकल माध्यम रे हो आ किछि जहा प्रतिज्ञा थाए माने तारो तो ये नै कि तांकर माने को प्रकार अरेंजमेंट को प्रकार मैनेजमेंट रो सिस्टम नै कि मु पुनी जहा भी प्रतिज्ञा करे मु सब चेष्टा करे जे प्रथम सेई पडे देबी तापर मोर अन्य कथा बुझी हो तो मोर किना किनी कोडी मुडी एडजस्ट कर देबी चढ़िबो किंतु प्रतिज्ञा देइची कथा देइची तांको कामटी आगो जेमिति हबो तो एई भीतर देखि जे आमे चालिबा आनंदित रहिबा परमानंद निश्चित रहिबो निजर माने माने निजे फिजिकली बहुत रिलैक्स आ बहुत फ्री फील करिवे आ सुंदर भाबे एई जिंस रे जेतो आपण अन्य मान को कहिबे से निश्चित देखिबे आपण फीलिंग्स अलगा प्रकार रहिबो तेणु एई बहुत छोट दीपलीला भीतर देई कि जे मु एई कथा आपण हाते तळी रखिया को चाहे जे आम पाखरे वर्तमान जो परिस्थिति अछि वर्तमान परिस्थिति भीतर जदि कहिबी जे सब चेष्टा करंतु प्रोग्रेसिव इष्टभूति आउ इष्टार्घ्य दान दान तो नुह एटा आम कर्तव्य दान कथा नुह एटा होची कर्तव्य आम मंगल एटा मोर मंगल पई मु दउची इष्ट माने से मंगल जदि इष्टार्घ्य माने मंगल पई अर्घ्य मंगल जदि पई जदि मु अर्घ्य देली ताले मो पई करली मो परिवार के जो परिवेशित भीतर जो माने मो सहित जडित होई तांको पई ही करली तेनु जते बेले भी जो प्रकार माने एई प्रकार सुजोग आसुची आपण मेसेज माध्यम रे हो
କେହି ଆପଣଙ୍କୁ ଫୋନ କରି ଏଇ କଥା କୁହନ୍ତୁ, ସଦା ସର୍ବଦା ଚେଷ୍ଟା କରିବେ ସେଟା ଠାକୁରଙ୍କୁ ହିଁ ଡାକରା, ସେଟା ମୋର ପ୍ରଭୁଙ୍କର ହିଁ ଡାକରା ଆସିଛି, ନହେଲେ ମତେ କାହିଁକି ଫୋନଟା ଆସିଲା, ମତେ କଣ ପାଇଁ ଏଇ କଥା ସେମାନେ କହିଲେ, ଏଇ ଭାବ ଭିତରେ ଥାଇକି କୌଣସି ବିଚାର ନ କରିକି କୌଣସି ସନ୍ଦେହ ଭିତରେ ନ ରହିକି ଆମେ ସର୍ବପ୍ରଥମେ କିଛି ସେଇ ସବୁ ମୋମେଣ୍ଟରେ ଯାହା ହବ ଆମେ ଇଷ୍ଟାର୍ଘ୍ୟ ଦେବା ଉଚିତ, ଏବଂ ତାପରେ ତାର ସମୟ ନେଇକି ତାର ସିଷ୍ଟମ ନେଇକି ଆମେ ନିଶ୍ଚିତ ଭାବେ ପ୍ରତିଜ୍ଞାବଦ୍ଧ ହେଇକି ଗୋଟେ ସେଇ ଯୋଉ ଗ୍ରହ ଦୋଷ ଯୋଉ ଖଣ୍ଡନ, କଣ ଗ୍ରହ ଅଛି ନ ଅଛି ସେଥିରେ ବି ମୋର ବିଚାର କରିବାର ନାହିଁ, ଗ୍ରହ ଅଛି କି ନାହିଁ ସେ କଥା ନାହିଁ, ମୋ ଇଷ୍ଟଙ୍କ କାମ ମୋ ଇଷ୍ଟଙ୍କ ପାଇଁ ମୋ ପାଇଁ ବରାଦ ଆସିଛି, ଏବଂ ସେଇଟା ଦେଇକି ମୁଁ ଯୋଉ ଧନ୍ୟ ହେବି ସେଇ ଆନନ୍ଦଟା ପାଇବା ପାଇଁ ହେଲେ ଆମକୁ ସବୁବେଳେ ସେଇ ଇଷ୍ଟାର୍ଘ୍ୟ ଯେବେ ବି ସୁଯୋଗ ଆସେ ଯେପରି ବି ଆସୁ ଆମେ ସମସ୍ତେ ଦେଇ ନିଶ୍ଚିତ ଧନ୍ୟ ହେବା। ଜୟ ଗୁରୁ। ଜୀବନ ଭାଇ ଜୟଗୁରୁ, ଖୁବ ସୁନ୍ଦର ଭାବରେ ଆପଣଙ୍କର ଏଇ ଯୋଉ ଦିବ୍ୟ ଲୀଳା କାହାଣୀ କୁ ନେଇକିରି ଯୋଉ ଶିକ୍ଷାଟା ପାଇବା କଥା ଖୁବ ସୁନ୍ଦର ଭାବରେ ଯୋଡ଼ିକି କହିଛନ୍ତି। କିନ୍ତୁ ଏଥିରେ ଗୋଟେ କଥା ମୁଁ କହି ରଖୁଛି ଯେ ଅର୍ଘ୍ୟ ବିଷୟରେ ଆଚାର୍ଯ୍ୟ ଦେବଙ୍କର ଗୋଟେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଛି। ଅର୍ଘ୍ୟ ପ୍ରଶସ୍ତି ଯଦି ପାଉଛନ୍ତି ତ ଅର୍ଘ୍ୟ ଦିଅନ୍ତୁ। ଗୋଟେ ଜିନିଷର ଦିନର ଘଟଣା, ମୁଁ ହାଇଦ୍ରାବାଦରେ ଆଚାର୍ଯ୍ୟ ଦେବ ପହଞ୍ଚୁଛନ୍ତି ଏବଂ ଜଣେ ଭାଇ ହାଇଦ୍ରାବାଦରେ ଅଛନ୍ତି, ମୋ ସହିତ ଚିହ୍ନା ପରିଚୟ, ସେ ମତେ ଫୋନ କରି କହନ୍ତି ଯେ ଆଚାର୍ଯ୍ୟ ଦେବ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ସୋଫା କିଣା ହବ। ଏଇଭଳିଆ ଭାବରେ ବହୁତ ଆଶ୍ରମରେ ଗୁରୁ ଭାଇ ଏମିତି ମାଗନ୍ତି ଏବଂ ତଡା ଖାଇଛନ୍ତି ଆଶ୍ରମରୁ। ଆମର ବିଚାର ଯୋଗ୍ୟ ଯେ ଯେତେବେଳେ ଆମେ ଦବାକୁ ଚାହୁଁଛୁ, ଆମର ଆଗ୍ରହ ଅଛି, ଭଲ ପାଇବା ଅଛି ଠାକୁରଙ୍କୁ, ତାର ଗୋଟେ ମାଧ୍ୟମ ଅଛି ଆଉ ପ୍ରୋସେସ ଅଛି। ଯଦି ଆପଣ ଭଲ ଭାବରେ ଜାଣନ୍ତି ଯେ ଅର୍ଘ୍ୟ ପ୍ରଶସ୍ତି ପାଇ ହବ ସିଓର, ତାହେଲେ ଠିକ ଅଛି, ଆପଣ ଯେମିତି ଚାହାନ୍ତି କରିପାରନ୍ତି। କିନ୍ତୁ ଆ ଭିତରେ ଦେଇକି ଝିଟିପିଟି ଯେ ଅସଂଖ୍ୟ ଅଛନ୍ତି, ଏଟା ସାଧାରଣ ମଣିଷ ଯିଏକି ନୂଆ ଦୀକ୍ଷା ନେଇଛି କି ବହୁତ ଦିନ ପର୍ଯ୍ୟନ୍ତ ବହୁତ ଲୋକଙ୍କ ସହିତ ମିଶାମିଶି ନାହିଁ, କିମ୍ବା ବହୁତ ଲୋକଙ୍କ ପାଖରେ ପରିଚିତ ନୁହଁ, ଜାଣିନାହିଁ, ସେ ସାଧାରଣ ଭାବରେ ଠକାମିର ଶିକାର ହୁଏ ହେଲା। ଏଇ କ୍ଷେତ୍ରରେ ଆଚାର୍ଯ୍ୟ ଶ୍ରୀ ଠାକୁରଙ୍କୁ ଗୋଟେ ଜଣେ ପ୍ରଶ୍ନ ପଚାରିଛି ଯେ ଇଷ୍ଟାର୍ଘ୍ୟକୁ ଫିଲାନ୍ଥ୍ରୋପିରେ ଦବାକୁ ହୁଏ, ଇଷ୍ଟାର୍ଘ୍ୟକୁ ଫିଲାନ୍ଥ୍ରୋପିରେ ଦବାକୁ ହୁଏ, ଠିକ ଅଛି। ଆଉ ଆଚାର୍ଯ୍ୟ ଦେବ ସୁଦର୍ଶନ ଟାଇମରେ ଆପଣ ଭିଡିଓ ଦେଖିପାରନ୍ତି ୟୁଟ୍ୟୁବରୁ, ଯେ ଏଇ ଯୋଉ ଆମେ ଗୋଟେ ବିଲରେ ଅର୍ଘ୍ୟ କାଟି ଦଉ, ଆଚାର୍ଯ୍ୟ ଦେବ କମ୍ପ୍ଲିଟଲି ମନା କରିଛନ୍ତି। ଆପଣ ଯଦି କିଏ ପ୍ରୁଫ ଚାହାନ୍ତି ମୁଁ ଆପଣଙ୍କୁ ପ୍ରୁଫ ଦେଇଦେବି। ତା ମାନେ ହେଲା ଆହୁରି ବି କୁହା ଅଛି, ଯଦି ଆପଣ ରେକର୍ଡିଂ ଚାହାନ୍ତି ମୁଁ ରେକର୍ଡିଂ ଦେଇଦେବି, ଯେ ଯେତେବେଳେ ଆମେ ଅର୍ଘ୍ୟ ଦଉଛୁ ଉପଯୋଜନା କେନ୍ଦ୍ରରେ ଗୋଟେ ଖାତା ରହିବ, ସେଠି ଲେଖା ହବ ଏବଂ ଲେଖା ହବ ଯେ ଇଏ ଏତିକି ଅର୍ଘ୍ୟ ଦେଇଛି। ଏମିତି ନ ହଉ ଯେ 100ଟି ଟଙ୍କା ଦିଆଗଲା ଏବଂ ବାଟ ମାରଣା ହେଲା 10 ଟଙ୍କା ପେଟ୍ରୋଲ ପାଇଁ, ଆଉ 90 ଟଙ୍କା ଡିପୋଜିଟ ହେଲା ଆଉ ଅର୍ଘ୍ୟ ପ୍ରଶସ୍ତି ଆସିଲା ନାହିଁ। ଏପରି ନ ହଉ, ଆମେ ମାନେ ବୋକା ହବା ନାହିଁ, ଠିକ ନା, ଆମେ ମାନେ ବୋକା ହବା ନାହିଁ। ଏଥିରେ ଖୁବ ଯେତେବେଳେ ଆମେ ଦଉଛୁ ସେ ହିସାବରେ ପ୍ରୋସେସରେ ଦବା, ଯେମିତି ଠାକୁର କହିଛନ୍ତି। ଧରାଯାଉ ଠାକୁରଙ୍କ ପାଇଁ ଆମେ ଦଉଛେ, ତାହେଲେ ଠାକୁରଙ୍କ ପାଇଁ ଦବାର ଯୋଉ ଭାବ ରହିଛି, ସେ ଭାବଟା ଯେପରି ପ୍ରୋସେସ ଅନୁଯାୟୀ ହୁଏ ସେଇଟାକୁ ଦେଖି ନେବାର ଅଛି। ଯଦି ଅର୍ଘ୍ୟ ପ୍ରଶସ୍ତି ମିଳେ ତାହେଲେ ଆମେ ଜାଣୁ ଯେ ଏଇଟା ନିଶ୍ଚିତ ଭାବରେ ଠିକ ଜାଗାରେ ପହଞ୍ଚିଛି। ତେଣୁ ବିନା ଅର୍ଘ୍ୟ ପ୍ରଶସ୍ତିରେ ଯଦି ଦଉଥାନ୍ତି ଏବଂ ବହୁତ ଆପଣ ଫିଲ୍ କରୁଥାନ୍ତି ଯେ ମୁଁ ଦେଇଛି, ସେଇଟା କିନ୍ତୁ ଯେ ଯାଉଛି କି ପହଞ୍ଚୁଛି କି ନାହିଁ ତାକୁ ଆମେ ଦେଖିବା ବି ଦରକାର। ଆଉ ସେଇଟା ନହେଲେ ବହୁତ କ୍ଷେତ୍ରରେ କରପସନ ବଢୁଛି। ତାର ଗୋଟିଏ ଉଦାହରଣ ଦେଇକି ମୁଁ ଆପଣଙ୍କୁ କହୁଛି। ଆଚାର୍ଯ୍ୟ ଦେବ କନଫରେନ୍ସରେ ଗୁଡାଏ ଥର କହିଛନ୍ତି ଯେ ମନ୍ଦିର ଗୁଡିକରେ ଯାହା ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ଗୁଡିକ ଆମର ନୋଟିସ ବୋର୍ଡରେ ଉତ୍ସବ ସରିଲା ପରେ ଗୋଟେ ଖର୍ଚ୍ଚର ବିବରଣୀ ମାରିଦବା କଥା। କିନ୍ତୁ ଆପଣ କେହି ଯଦି ଗୋଟେ ମନ୍ଦିରରେ ଦେଖିଥିବେ ତାହେଲେ ମତେ ଜଣେଇବେ। 2 ନମ୍ବର ପଏଣ୍ଟ, ଏବେ ବହୁତ ଷ୍ଟ୍ରିକ୍ଟ କରାହେଇଛି ଯେ ମନ୍ଦିର ଗୁଡିକର କୋଡ ଅଛି, କୋଡରେ ଆମେ ଜମା କରିବା କଥା। କିନ୍ତୁ ଏବେ କିଛି ମାସ କିଛି ଗୋଟେ ବର୍ଷ ଭିତରେ ବୋଧେ ଏଇ ନିୟମ ଗୁଡିକ ଲାଗୁ ହେଇଛି ଯେ ଆମେ କୋଡରେ ପୂର୍ବରୁ ଡିପୋଜିଟ ଯଦି କରିକି ଦବୁ ବୋଲି କହୁ,
ରୀତିକ କର୍ମୀ ମାନେ ଭାରି ମନ ଦୁଃଖ କରୁଥିଲେ, କିନ୍ତୁ ବର୍ତ୍ତମାନ ସେଟା ନିୟମ ହେଇଯାଇଛି। କୋର୍ଟରେ ଡିପୋଜିଟ କରାଯିବ, ଖର୍ଚ୍ଚ ପାଇଁ ଯିଏ ଯିବା କଥା ଯାଇକରି ବିବରଣୀ ଦେଇ ଖର୍ଚ୍ଚ ପାଇଁ ଯାହା ଅର୍ଥ ଆଣିବେ, ପୁଣି ସେଟଲମେଣ୍ଟ କଲା ପରେ 3 ମାସ ପରେ ପୁଣି ଆଉ ଥରେ ନେବେ। এই ପ୍ରକାର ହେଇଛି। ଆପଣ ଚାହିଁଲେ ବି ଉର୍ଜନାର ଶେଷ ଆଡକୁ ଏଇ ମାସ ବୋଧେ ପୂର୍ବ ମାସରେ ବାହାରିଛି, ଆପଣ ମାନେ ଦେଖିପାରିବେ। ତେଣୁ ଏଇ ନିୟମ ଗୁଡିକ ପୂର୍ବରୁ ନଥିଲା, ଆଉ ବହୁତ ଠକାମିର ଆମେ ମାନେ ଭକ୍ତ ମାନେ ଶିକାର ହେଇଛୁ। ସେଥିପାଇଁ ପ୍ରଥମ କଥା ହେଲା ଚତୁର୍ଚରଣ ପରଫେକ୍ଟ ଦରକାର ଠାକୁର ପାଇଁ। ଏମିତି ନୁହେଁ କି ସାଧାରଣ ମାନେ ଭାବରେ ଆମେ ଠକାମିର ଶିକାର ହଉ, ଏ ପ୍ରକାର ଭାବ ନେଇକି ଚାଲୁ। ସରଳ ଭାବନା କୁ ସବୁବେଳେ ମାନେ ରକ୍ଷା କରିବାକୁ ଯାଇକିରି ତାର ପ୍ରୋସେସ ଟାକୁ ଆମେ ଫଲୋ ନ କରିବା, ତାହେଲେ এটা ଠିକ ନୁହେଁ। ଆହୁରି ସେ କରପସନ କୁ କଣ ପ୍ରୋତ୍ସାହନ ଦବ। ଠିକ ଅଛି। ତେଣୁ ଆମର ଦବାର ଭାବଟା ଯେମିତି ରହୁ। ହଁ, ଆଉ ଗୋଟେ ବି କଥା ମୁଁ ଏଠି କହି ରଖୁଛି ଯେ ଏଇ ଯୋଉ ଉଚ୍ଚ ସାଧନା ପାଇଁ ପ୍ରସ୍ତୁତି ଗ୍ରୁପ ପାଇଁ ପ୍ରାୟ 300 ରୁ 400 ଗୁରୁ ଭାଇ ରିକ୍ୱେଷ୍ଟ ପଠେଇଛନ୍ତି। ଗୋଟେ ଜିନିଷ ମୁଁ ଦେଖିଛି ଯେ ଆମେ ମାନେ ଯଥେଷ୍ଟ ମାତ୍ରାରେ ଅର୍ଘ୍ୟ ଦଉ ଆମର ଉତ୍ସବ ପାଇଁ, ବିଭିନ୍ନ ଆକ୍ଟିଭିଟି ପାଇଁ, ମନ୍ଦିର ପାଇଁ ଦଉ। କିନ୍ତୁ ମୁଁ ମଝିରେ ଥରେ ଏଇ ଆଚାର୍ଯ୍ୟଦେବଙ୍କ ଗ୍ରୁପରେ ଲେଖିଥିଲି ଯୋଉମାନେ 10 ଟଙ୍କା ଇଷ୍ଟଭୂତିରୁ ଉର୍ଦ୍ଧ୍ୱ ଦଉଛନ୍ତି ସେମାନେ ପଠେଇବେ। ଏଥିରୁ ବହୁତ ମତେ କମେଣ୍ଟସ ଆସେ ଯେ କାହିଁକି ଏମିତି ନର୍ମ ରହିବ। ଠିକ ଅଛି, କିନ୍ତୁ ଠିକ ଅଛି, ମୁଁ ସେଇଟାକୁ ହଟେଇ ଦେଲି। ବର୍ତ୍ତମାନ ମୁଁ ଦେଖେ ଯୋଉ ରିକ୍ୱେଷ୍ଟ ଗୁଡିକ ଆସେ ତା ଭିତରୁ ପ୍ରାୟତଃ 80% ହଁ ଖୁବ ଇଷ୍ଟଭୂତି କମ ଥାଏ, ଯଦିଓ ସେ ଜଣେ ଭଲ ପଦସ୍ଥ ଅଧିକାରୀ। ପୁଣି ବି ଦେଖେ ଯଦିଓ ସେମାନେ ବହୁତ କିଛି ଇଷ୍ଟଭୂତି ଅର୍ଘ୍ୟ ଦିଅନ୍ତି, ଠିକ ଅଛି, ଇଷ୍ଟଭୂତି ଦିଅନ୍ତି, ହଁ ବହୁତ ବଡ ମାତ୍ରାରେ ବି ଦିଅନ୍ତି, ଅଧିକା ମାତ୍ରାରେ ବି ଦିଅନ୍ତି, କିନ୍ତୁ ନାମ ଧ୍ୟାନ ଦେଖିଲା ବେଳକୁ ନାହିଁ। ଇଏ ଯୋଉ ଗୋଳମାଳିଆ ଜିନିଷ କରିବା ଉଚିତ ନୁହେଁ। ଠାକୁରଙ୍କର ଭାବ ଯଦି ଗୋଟେ ଆଡେ ରହିଛି, ଅନ୍ୟ ଆଡେ ବି ପରିପୂର୍ଣ୍ଣ ଭାବରେ ରହିବା ଦରକାର। ହେଲେ ଯାଇକିରି କଣ ହବ, ସବୁ ଜିନିଷର ଉଚିତ ଫଳ ମିଳିବ ଏବଂ ମଣିଷଟି ଠାକୁରଙ୍କର ହେଇ ଉଠିବାରେ ସହାୟତା ମିଳିପାରିବ। ଏଇଟା ହଉଛି କଥା। ଏଇଥିପାଇଁ କହିଲି। ଆଉ ବେଶୀ ସମୟ ନଉନି, ଆମର ଗହଣରେ ଅଛନ୍ତି ଦେବଦତ୍ତ ଭାଇ। 100 ନମ୍ବର ବାଣୀ ପୃଥିବୀଧାୟନାର ମୁଁ ଗ୍ରୁପରେ ପଠେଇଛି, ଆପଣ ମାନେ ଦେଖି ନିଅନ୍ତୁ। ଇଏ ବାଣୀଟା ଆପଣ ସବୁବେଳେ ମନେ ରଖିଥିବେ। ଏଇ ବାଣୀ ଅନୁଯାୟୀ ହିଁ ଜୀବନଟାକୁ ଚଲେଇବାକୁ ପଡିବ। ଆମେ ଯେତେବେଳେ ଜୀବନଟାକୁ ଚଲଉ ସେ ସମୟରେ ବହୁତ ବାଧା ଆସେ, ବହୁତ ବିକୃତି ବି ବୁଦ୍ଧି ଆସେ ଏବଂ ଆମେ ମାନେ ଭୁଲ ଭାଲ ବହୁତ କରୁ। ତାର ଦିଗ ନିର୍ଣ୍ଣୟଟା କରିବା କିପରି, ସେଇଟା ପାଇଁ ଏ ବାଣୀଟାକୁ ମୁଁ ଆଜି ଆକ୍ଚୁଆଲି ସିଲେକ୍ଟ କରିଥିଲି ଏବଂ ଏଥିରେ ଦେବଦତ୍ତ ଭାଇ ଆପଣ ମାନଙ୍କୁ ଭଲରେ ଦିଗଦର୍ଶନ ଦେବେ କେମିତି ଜିନିଷଟା ଆମେ ଚାଲିପାରିବା। ଦେବଦତ୍ତ ଭାଇ, ଜୟ ଗୁରୁ। ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିସୃତ ଗ୍ରନ୍ଥ କୃତି ବିଧାୟନା, ତାର କର୍ମ ଅଧ୍ୟାୟରୁ 100 ନମ୍ବର ବାଣୀ। ଚେଷ୍ଟା କରିବି ବାଣୀର ଭାବାର୍ଥ ଆପଣମାନଙ୍କ ଆଗରେ ରଖିବା ପାଇଁ। ଶ୍ରୀ ଠାକୁରଙ୍କର ବାଣୀକୁ ବୁଝେଇବା ଯୋଉ ଦୃଷ୍ଟତା, ତା ପାଇଁ ମୋତେ କ୍ଷମା କରିବେ। ଯଦି କିଛି ଭୁଲ ଥାଏ ଜଣେଇବେ। ଏଇଟା ମନକୁ ବାନ୍ଧିନିଅ ଇଷ୍ଟାର୍ଥୀ ସମ୍ବେଗରେ, ଅଚ୍ୟୁତ ବନ୍ଧନରେ, ଜୀବନ ନିର୍ବାହରେ ଖଟଣି ଦେଖି ସ୍ତବ୍ଧ ହୋଇଯାଅ ନାହିଁ। ଗୋଟାଏ ଏଭଳି କିଛି ଧର ଯା ଦ୍ୱାରା ଜୀବିକା ସଂସ୍ଥାନ ହୋଇପାରେ। ଲାଗି ରୁହ ସେଥିରେ ଉପଚୟୀ ଚଳନରେ, ବହୁ ବୁଦ୍ଧି ବହୁ ପ୍ରଚେଷ୍ଟାରେ ଅବ୍ୟବସ୍ଥ ହୋଇ ପଡନା। ଉଦ୍ଦେଶ୍ୟରେ ଦୃଢ଼ ଥାଅ, ଉପକରଣ ସଂଗ୍ରହ କରି ବାସ୍ତବାୟିତ କରିତୋଳ ତାକୁ। ପରିବେଶରେ ସାନୁକମ୍ପୀ ସହଯୋଗୀ ଥାଇ ନୀତି ଚଳନରେ ଚାଲୁଥାଅ, ସଦାଚରରେ ଶରୀର ଓ ମନକୁ ସୁନିୟନ୍ତ୍ରିତ କରି। ଆଉ ସବୁ ଯା କିଛି କୁ ହିଁ ସାର୍ଥକ କରିତୋଳ ଇଷ୍ଟାର୍ଥ ଦୀପନାରେ। ସିଦ୍ଧ କାମ ହେବ, ସାଧ୍ୟ ତୁମକୁ ନନ୍ଦିତ କରି ତୋଳିବ। ବାଣୀଟି ଅଛି, ଏ ବାଣୀଟି ହଉଛି ମଣିଷର ଜୀବନର ଯାହାକୁ କହନ୍ତି ଗୋଟେ ମୁଖ୍ୟ ଜିନିଷଟା କହିବାକୁ ଗଲେ। କାହିଁକି ନା ମଣିଷ ଯୋଉ କଥା, ଯୋଉ ଚଳିବା ଜିନିଷଟା ଯେତେବେଳେ ସେ କଣ କରେ, ମଣିଷ ତାର କଣ ହବ, ଗୋଟେ ସାମାଜିକ ପ୍ରାଣୀ। ତେଣୁ ସେ ଏକୁଟିଆ ରହିପାରିବନି। ସେ କଣ କରିବ ନା ଗୋଟେ ପରିବାର ପରିବେଶ ନେଇ ରହିବ। ସେଇ ପରିବାର ପରିବେଶ ନେଇ ରହିବା ଭିତରେ ସେ କେମିତି ଚଳିବ,
ସିଏ ତ ପୁଣି କଣ କରିବ, କିଛି ବୃତ୍ତି କରିବ ନା ନାହିଁ। ଯୋଉ ବୃତ୍ତି କରିବ, କେମିତି ଭାବରେ ସେ ଚଳିଲେ, କୋଉ ଭଳି ଭାବରେ ଜୀବିକା ସଂସ୍ଥାନ କଲେ ସେ ନିଜକୁ ବଞ୍ଚାଇ ପାରିବ, ନିଜ ପରିବାରକୁ ବଞ୍ଚେଇବ ଏବଂ ପରିବେଶର ମଧ୍ୟ ସହଯୋଗ କରିପାରିବ। ସେଇଟାର ସବୁ କିଛିର ଗୋଟେ ଜିନିଷ ହଉଛି କଣ, ସେ ଯାହା ବି କରୁ ଯଦି ସେଇଭଳି ଭାବରେ ସେ ସଦାଚାରରେ ଶରୀର ଆଉ ମନଟାକୁ ସୁନିୟନ୍ତ୍ରିତ କରିବ ଏବଂ ସବୁ କିଛି ସେ ଇଷ୍ଟଙ୍କ ଉପରେ ନିର୍ଭର କରି ଚଳିବ, ସେ ଇଷ୍ଟାନୁଗ ଚଳନରେ ଚଳିବ, ତାହେଲେ କଣ ହବ ନା, ତାହେଲେ ସିଏ ନିଶ୍ଚିତ ଭାବରେ କୃତକାମ ହବ। ସେ ଯୋଉ କୃତକାର୍ଯ୍ୟତା ଆସିବ, ସେ କେମିତି ଆସିବ ନା, ମଣିଷ ଯଦି ଜୀବନରେ ଦେଖିବ ଯେ ମୁଁ କିଛି ଜିନିଷ ଯାହା କିଛି କରିବାକୁ ଗଲେ ବହୁତ କିଛି କରୁଛି କିନ୍ତୁ କିଛି ହଉନାହିଁ, ମୁଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛି, ମୋର ଜୀବିକା ନିର୍ବାହ ପାଇଁ ସେମିତି କିଛି ମିଳୁନାହିଁ, ପାଠ ବହୁତ ପଢିଛି, ସେମିତି କିଛି ଇଏ କରୁଛି, କିନ୍ତୁ ସେମିତି କିଛି ବାଟ ମୋ ପାଖରେ ନାହିଁ, ମୁଁ କଣ କେମିତି ଚଳିବି। ଏଇ କଥାଟା ବର୍ତ୍ତମାନ ଦେଖିବେ ବହୁତ ଜିନିଷ ଦେଖାଯାଉଛି। ଆମର ପିଲାମାନେ କଣ ହଉଛନ୍ତି ନା, ପାଠ ବହୁତ ପଢୁଛନ୍ତି, ସବୁ କିଛି କରୁଛନ୍ତି, ଆପଣ ମାନେ ଦେଖିବେ ଗୋଟେ ଛୋଟିଆ ଚାକିରି ଯଦି ବାହାରୁଛି, କୋଉଠି ଛୋଟିଆ ଯଦି ଆପଣଙ୍କର ପିଅନ ଚାକିରି ବାହାରୁଛି, ତା ପାଇଁ ଦେଖିବେ ହଜାର ହଜାର ଆପ୍ଲିକେସନ ଆସୁଛି। ସେଥିରେ ପୁଣି କେତେ ଜଣ ଆପଣଙ୍କର ହଉଛନ୍ତି MA MPhil କରିଥିବା ପିଲା। ଯୋଉ ଭଳିଆ କଥା, ଏଇ ଜଷ୍ଟ କିଛି ଦିନ ଆଗରୁ ଗୋଟାଏ ଆପଣ ଚାକିରି ବାହାରିଥିଲା, ଛୋଟିଆ ଚାକିରି ବାହାରିଥିଲା ଆମ ଅଫିସରେ। ସେ ହଉଛି କଣ ନା, ଆମର ଯୋଉ ଗାର୍ଡେନର ଅଛି, ସେ ଗାର୍ଡେନର ପାଇଁ ଆମର କଣ କରାଯାଇଛି, ଆଉଟସୋର୍ସିଂ କରିଦିଆଯାଇଛି। ତେଣୁ ମାସକୁ 10,000 ଟଙ୍କା ମିଳିବ। ତାର ହଉଛି ପଞ୍ଚମ ଶ୍ରେଣୀ ପଢିଥିବ, ଆଉ ତେଣୁ ଯାହା କିଛି ସେମିଥିବ। ଆପଣ ବିଶ୍ୱାସ କରିବେନି, ପାଖାପାଖି ଆପ୍ଲିକେସନ ଆସିଲା 4,000 ଆପ୍ଲିକେସନ, ସେଥିମଧ୍ୟରୁ ବହୁତ ଜଣ ଅଛନ୍ତି BA MA ପିଲା। ଦେଖନ୍ତୁ, ଆର କିଛି ଚାକିରିର ସ୍ଥାୟିତ୍ୱ ନାହିଁ, କିଛି କରୁ ନାହିଁ, ତାହେଲେ ଏଇ ପାଠ ପଢିବାର ମୂଲ୍ୟ କଣ ରହିଲା? ଯୋଉ କଥା କୁହାଯାଉଛି ନା, ପାଠ ଯୋଉ ଶିକ୍ଷାଟା କେବଳ କଣ କଲେ, କେବଳ ପୋଥିଗତ ବିଦ୍ୟା ହେଇଗଲା। ଯୋଉ କଥା କୁହାଗଲା, ସେ ପୋଥିଗତ ବିଦ୍ୟା ଯୋଉ କଥା ହେଲା, ଆମେ କଣ କଲେ ନା, ଜୀବିକା ସଂସ୍ଥାନ ପାଇଁ ଯାହା ତାହା କଲେ, କିନ୍ତୁ ଆମର ଯୋଉ ନିଜସ୍ୱ ଯୋଉ ଚଳନା ଅଛି, ନିଜସ୍ୱ ଯୋଉ ବୁଦ୍ଧି ଅଛି, ନିଜସ୍ୱ ଯାହା କିଛି ଅଛି, ତାର କୌଣସି ପ୍ରକାରର ସେ ସାର୍ଥକତା ଆଣିପାରିଲେ ନାହିଁ। ତେଣୁ ସେ କେମିତି କଲେ ମୋ ଜୀବନର ଉପକରଣ ସଂଗ୍ରହ ହେଇପାରିବ, ମୋ ଜୀବନର ସେଇ ଯୋଉ ଜିନିଷଟା ହେଇପାରିବ, ତାର ବାଟ କେମିତି ଅଛି ନା, ବାଟଟା ଗୋଟିଏ ବାଟଟା ହଉଛି କଣ ନା, ସେଇ ଇଷ୍ଟଙ୍କ ବାଟ। ଯଦି ଆପଣ ଇଷ୍ଟଙ୍କୁ ଧରିଥିବେ, ସେଇ ପ୍ରଭୁଙ୍କ ଚରଣ ଚଳୁଥିବେ, ନିଜର ସେଇ ସ୍ୱସ୍ତି ସଦାଚାର ଠିକ ଭାବରେ ଆପଣ ନେଇଥିବେ, ତାହେଲେ ଦେଖାଯିବ କଣ ନା, ଆପଣଙ୍କର ସେଇ ବାଟଟା କଣ ହବ, ଅଟୋମେଟିକାଲି ବାଟଟା ଆପଣଙ୍କ ପାଇଁ ଫିଟିଯିବ। ଯୋଉ କଥା କୁହାଯାଏ, ଆପଣ ଦେଖନ୍ତୁ, ଯେତେବେଳେ କଣ ହୁଏ ନା, ଯୋଉଠି ଆପଣ ବସୁଦେବ ସାଙ୍ଗରେ ଥାଆନ୍ତି, ସେତେବେଳେ ଆପଣ କଣ ହୁଏ ନା, ବାଟ ସବୁ ଛାଡି ଦିଅନ୍ତି। ଯୋଉ କଥା କୁହାଯାଏ, ନନ୍ଦ ଯେତେବେଳେ କଣ କରୁଥିଲେ, ସେ କଣ କଲେ, ବାସୁଦେବଙ୍କୁ ମୁଣ୍ଡରେ ଧରିଛନ୍ତି, ସେତେବେଳେ କଣ ହଉଛି, ପ୍ରବଳ ମାତ୍ରାରେ ଆପଣଙ୍କର ବର୍ଷା ହଉଛି, ଯମୁନା ନଈ କଣ ହଉଛି, ଦେଖନ୍ତୁ ସେଇ ଜାଗାରେ କଣ ହେଲା ନା, ଉପରେ ବାସୁଦେବ ଅଛନ୍ତି ବୋଲି ଯମୁନା ନଈ 2 ଭାଗରେ ଭାଗ ହେଇ ବାଟ ଦେଖାଇ ଦେଲା। ତେଣୁ ସେଇଭଳି କଥା, ଯେତେବେଳେ ପ୍ରିୟ ପରମ ଆମ ମୁଣ୍ଡରେ ଥାଆନ୍ତି, ଯେତେବେଳେ ପ୍ରିୟ ପରମଙ୍କ କଥା ଆମ ମୁଣ୍ଡରେ ଥାଏ, ତାଙ୍କୁ କିଭଳି ଭାବରେ ଯୋଉ କଥା ଯୋଉ ଭାଇ କହୁଥିଲେ ଯେ ସେଇ କଥା କଣ ନା, ତାଙ୍କୁ ଦବାର ଯୋଉ ଆକୁତି, ତାଙ୍କ ପାଇଁ ମୁଁ କରିବି, ତେଣୁ ତାଙ୍କ ପାଇଁ ଯେତେବେଳେ କରିବି, ମୁଁ କେମିତି ଭାବରେ କରିବି, ଆଉ ସେଇଟା ତାଙ୍କ ପାଇଁ ଉପଚୟ, ମୋ ପାଇଁ ଉପଚୟ ହେଇପାରିବ, ମୋ ପାଇଁ ଠିକ ଭାବରେ ସଦାଚାର ଭାବରେ ହେଇପାରିବ। ମୁଁ କେମିତି ତାଙ୍କ କଣ ହବ ନା, ତାଙ୍କୁ ମୁଁ ତ ଆଉ ଏମିତି କରି ହବନି, କୋଉଠି ତାଙ୍କୁ ମୁଁ ଯୋଉ ଇଏ କରିବି, ମୁଁ କଣ କରିବି, କାହାକୁ ସେମିତି ଇଏ କରି କଣ କରିବି, ଠକିବି, କିମ୍ବା କରିଦେବି, କିମ୍ବା କାହାକୁ ଯୋଉ କୋଉଠି କଣ କରିବି ନା, ଆପଣଙ୍କର ଚୋରି କରି ଆଣିଦେବି, ସେଇ ଜିନିଷ ନାହିଁ ନା। କିନ୍ତୁ କଣ କରାଯିବ ନା, ଇଷ୍ଟଙ୍କୁ ଦଉଛି। ତ ଇଷ୍ଟଙ୍କୁ ଦବା ପାଇଁ ଯୋଉ ଭଳି ଭାବରେ ପବିତ୍ରତା ଦରକାର, ସଦାଚାରୀ ଦରକାର, ସେଇଭଳି ଭାବରେ ସଦାଚାରରେ ଥାଇ, ସେଇଭଳି ଭାବରେ ନିଜର ପରିଶ୍ରମ ଦ୍ଵାରା ଯାହା ଆଣିଦେବି, ତାହା ଇଷ୍ଟଙ୍କ ପାଇଁ ଦେବି। ତେଣୁ ସେତେବେଳେ ମୁଣ୍ଡରେ ପଶିଲା, ମୁଁ ଠାକୁରଙ୍କ ପାଇଁ କରିବି, ତାହେଲେ କଣ ହବ ନା, ମୁଁ ସେଇଭଳି ଭାବରେ କରି ଚାଲିବି। ମୁଁ କେମିତି କରିବି, ତାର ବାଟ ଦେଖେଇବ କିଏ, ନାମଧାନ ଦେଖେଇବ। ଠାକୁରଙ୍କ ପାଇଁ କାମ କରିବାର ଯୋଉ ଆପଣଙ୍କର ଆଗ୍ରହ, ସେ ବାଟ ଦେଖେଇବ। ନାମଧାନରେ ମୁଁ କଣ କରିବି, ସମସ୍ୟାର ସମାଧାନ ବାଟ ପାଇବି ଏବଂ ଠାକୁରଙ୍କ ପାଇଁ କାମ କରି ଚାଲିବି। ତା ପାଇଁ ଦେଖନ୍ତୁ ମୁଁ ଏଠି 3-4ଟା ଉଦାହରଣ ରଖିବି, ଯୋଉଟା ହଉଛି ବାସ୍ତବାୟିତ କଥା, ସେ ଠାକୁରଙ୍କର କଥା, ଠାକୁରଙ୍କ ସମୟର କଥା, ଯେ କେମିତି ଭାବରେ
ମଣିଷର ଯୋଉ କଥା ଯୋଉ କୁହାଯାଏ ଯୋଉ କଥା ଯେ ଲକ୍ଷ୍ୟ ଧନ୍ଦାରେ ବ୍ୟସ୍ତ ରହି ଇଷ୍ଟ ଧନ୍ଦା ବୁଝିଲୁ ନାହିଁ, ତଥାପି ତୁଇ ମାଗୁଛୁ ଦୟା ମତିଛନ୍ନ ବୁଝିଲୁ ନାହିଁ। ଆମେ ଯୋଉ କଥା କହେ ଆମେ ବିଭିନ୍ନ ଧନ୍ଦାରେ ବ୍ୟସ୍ତ, ମୁଁ ସକାଳୁ ବ୍ୟସ୍ତ, ରାତିରେ ବ୍ୟସ୍ତ, ଦିନରେ ବ୍ୟସ୍ତ, ସବୁବେଳେ ବ୍ୟସ୍ତ, କିନ୍ତୁ ଇଷ୍ଟ ଧନ୍ଦାଟା ମୋ ମୁଣ୍ଡରେ ନାହିଁ। ଆରେ ଲକ୍ଷ୍ୟ ଧନ୍ଦାରେ ବ୍ୟସ୍ତ, ଇଷ୍ଟ ଧନ୍ଦା ମୋ ମୁଣ୍ଡରେ ନାହିଁ। ତେଣୁ କଣ କରୁଛି, ଦୟା ସବୁ ମାଗୁଛି। ଆଜ୍ଞା କଣ କରିବି, ଇଏ ହଉନି, ପରିବାର ଠିକ ସେ ହଉନି, ପିଲା ପାଇଁ ପଇସା ଦେଇପାରୁନି, ଏଇଟା ଇଏ କରିପାରୁନି, ସେ କରିପାରୁନି, ସେ କରିପାରୁନି। ଆରେ ଆଗେ ଠାକୁରଙ୍କୁ ତୁ ଦେଖ, ଯଦି ଠାକୁରଙ୍କ ପାଇଁ ସେଇଭଳି ଭାବରେ ମୁଁ କରିଚାଲିବି, ସେଇଭଳି ଯୋଉ କଥା ଆପଣଙ୍କ ଜଷ୍ଟ ଏବଂ ପାଢି କହୁଥିଲେ ଯୋଉ କଥା ଯେ ଆପଣଙ୍କ ଇଷ୍ଟବୃତ୍ତି ସେ ଜିନିଷ ନାହିଁ, ମୋର ସକ୍ଷମ ଅଛି, ସବୁ କିଛି ଅଛି। ସେଠି ଲେଖା ହେଇଛି ଯେ ମୋ ଗୁରୁଙ୍କର ଯେ ଆପଣଙ୍କ 2 ବେଳା ଖାଇବାର ଯାହା ଅର୍ଥ, ସେଟା କଣ ଆପଣଙ୍କର ଦିନକୁ 1 ଟଙ୍କା? ସମ୍ଭବ ନୁହଁ ଆଜ୍ଞା। ତ ଜିନିଷ ସେତିକି କଥା। ତେଣୁ ଆମର ସେଠି ଜଣା ପଡିଯାଏ ମୋର କରିବାର ବାଟ କେମିତି। ତେଣୁ ମୋ ମୁଣ୍ଡରେ ପଶିବ ଯେ ମୋ ପ୍ରଭୁଙ୍କର ଦିନ ବେଳରେ ଯାହା କିଛି ଅଛି ମୁଁ ତାଙ୍କୁ ଦେବି, ତେଣୁ ସେଇଟା କେମିତି ଦେବି, ତାର ନିଜସ୍ୱ ପରିଶ୍ରମ ସେଠି ମୁଁ କରିବି, ସେଇଠି କିଛି କରିବି। ଗୋଟେ ବାସ୍ତବ ଉଦାହରଣ ଦେଖନ୍ତୁ, ଗୋଟିଏ ଛୋଟ ପିଲାଟିଏ, ସେ ହଉଛି ଆପଣ ନଦିଆ ଜିଲ୍ଲାର ପିଲା, ତାର ବାପା ହଉଛନ୍ତି ଜଣେ ଠାକୁରଙ୍କର କର୍ମୀ। ସବୁବେଳେ ସେ ପିଲାଟି ହୁଏ କଣ, ବାପା ମାର ଗୋଟିଏ ପୁଅ, ବାପା ମାଙ୍କର ଜମିବାଡି ଅଛି, ସବୁ ଅଛି, ଠାକୁରଙ୍କ ପାଖକୁ ପ୍ରାୟ ଆସନ୍ତି। ପିଲାଟି ମଧ୍ୟ ଆସେ, ଠାକୁରଙ୍କ ପାଖକୁ ଦେଖେ, ଠାକୁର ପ୍ରଣାମ କରେ, ସବୁ କିଛି କରେ, ଖୁସି ମନରେ ଘରକୁ ଯାଏ। କିନ୍ତୁ ପିଲାଟି କଣ ହୁଏ ନା, ବାପା ମା ତାକୁ ସମ୍ପୂର୍ଣ୍ଣ ଭାବରେ ଗେହ୍ଲା କରି ବଢେଇଥାନ୍ତି, କିଛି କାମ ଦାମ କରେଇ ଦିଅନ୍ତିନି, କିଛି କିଛି କରନ୍ତିନି। ଧୀରେ ଧୀରେ ତାର କଣ ହେଲା, ଏମିତି ହେଇ ହେଇ ପିଲାଟା ଅତି ଗେଲ ବସରରେ ବଢିଲା। ବାପା ତ ଅଛନ୍ତି, ଜମିବାଡି ଆୟ ଆସୁଛି, ସବୁ କିଛି ଅଛି, ଠିକ ଠାକ ଅଛି, ଏମିତି ଚାଲିଲା। ଚାଲିକି କଣ ହେଲା ନା, ତାର ବିବାହ କରିଦେଲେ, ସରିଗଲା, କିଛି ବାଟ ଗଲା। କିଛି ଦିନ ପରେ ହଠାତ୍ କଣ ହେଲା, ବାପା ଚାଲିଗଲେ। କିଛି ସମୟ ଗଲା ପରେ ମା ମଧ୍ୟ ଚାଲିଗଲେ। ଏମିତି ଅବସ୍ଥାରେ ଅନାଥ ହେଇଗଲା, ଯାହାକୁ କହନ୍ତି। ଏତେବେଳେ କଣ ହେଲା ନା, ପରିବାର ପ୍ରତିପୋଷଣ ଦାୟିତ୍ୱ ତା ମୁଣ୍ଡରେ ବର୍ତ୍ତମାନ, ନିଜର 2ଟି ପିଲା। ତେଣୁ କଣ କରାଯିବ, ବାଟ କିଛି କିଛି ତ ଶିଖିନି, କିଛି ତ କରିନାହିଁ। ବାପାଙ୍କ ସର୍ବ ନିର୍ଭର କରି ଯୋଉ କଣ କଲା, ଜୀବନ ସେମିତି କଲା, ଯାହା ବିତେଇଲା। ଏବେ କଣ କରିବ, ସେଠି କଣ କଲା, ଧୀରେ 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 ଜମି ଗୁଡାକ ବିକିବାକୁ ଆରମ୍ଭ କଲା। ବାଟ କିଛି ନାହିଁ ଆଉ, ଜମି ଦେଖିବା ଆଉ ବିକିବା ଆଉ। ଯିଏ କିଣିଲେ ସିଏ ହଉଛନ୍ତି ସେ ଗାଁର ଜଣେ ଜମିଦାର, ଭଲ ଲୋକଟି। ତେଣୁ ସିଏ ଧୀରେ ଧୀରେ ସେ ବାପାଙ୍କୁ ଜାଣିଛନ୍ତି, ତାଙ୍କ ବାପାଙ୍କର ବନ୍ଧୁ ହିସାବ ହେବେ। ଯାହା ହଉ ତାଙ୍କ ପାଖରେ ଜମି ରଖିଲା, ପଇସା ଆଣିଲା, ଚଳିଲା। ଏମିତି ହେଉ ହେଉ ଦେଖାଦେଲା ଯେ ଶେଷକୁ ଖାଲି ଘର ବାଡି ଟିକେ ଅଛି, ଆଉ ଜମିବାଡି ନାହିଁ। କେବଳ ତା ମୁଣ୍ଡରେ ବୁଦ୍ଧି ପଶିଲା କଣ କରାଯିବ। ସ୍ତ୍ରୀଟା ତାର ଭଲ ଲୋକଟି, ସିଏ ବାରମ୍ବାର ଯେତେ ବୁଝେଇଲେ ମଧ୍ୟ ବାଟ କିଛି ନାହିଁ। ତେଣୁ ସେ କଣ କଲା, କହିଲା ଗୋଟେ କାମ କର, ଚାଲ ଯିବା ଆଶ୍ରମ ପଳେଇବା, ଠାକୁରଙ୍କ ପାଖରେ ସେଠି ରହିବା। ଠାକୁରଙ୍କ ପାଖରେ ମୁଁ ଶୁଣିଛି ଯେ ଯିଏ ଯାହା ଆଶ୍ରମରେ ରହେ ତା ପାଇଁ ଘର ଅଛି, ଖାଇବା ଅଛି, ସବୁ କିଛି ଅଛି, ସେଇଠି ଚାଲ। ସେ କଥା ସ୍ତ୍ରୀ କଥା ଚାଲିଲା, ଗଲା ସେଠିକି, ଯାଇକି ପହଞ୍ଚିଗଲା। ଆଶ୍ରମରେ କଣ ହବ ନା, କଣ ହେଲା, ପ୍ରଣାମ କରୁଛି, ଠାକୁରଙ୍କ ପାଖକୁ ଜଣେଇବ ସବୁ କଥା, ଏମିତି ଏମିତି କଥା ହେଇଛି, ମୋର ଅସୁବିଧା ହେଇଯାଇଛି, ମୁଁ ଆସି ପହଞ୍ଚିବି, ସବୁ କଥା କରିବି। ଠାକୁର ତାକୁ କହୁଛନ୍ତି କିଛି ଶୁଣିବାକୁ ନାରାଜ। ତାକୁ କହୁଛନ୍ତି ଆରେ ତୋ କଥା ପଛରେ ରଖମ, ଆଗେ ମୋ କଥା ଟିକେ ବୁଝ। ଆଜ୍ଞା କୁହନ୍ତୁ କଣ କରିବି। ତ ବାପା ଯେତେବେଳେ ଥିଲା, ମୋ ପାଇଁ ପ୍ରତିବର୍ଷ ଗୋବିନ୍ଦ ଭୋଗ ଚାଉଳ ନେଇକି ଆସୁଥିଲା। ବହୁତ ଦିନ ହେଲା ଖାଇନି। ମୁଁ ଗୋଟେ କାମ କର, ତୁ ଯାଇ ନିଜେ କରିକି ଆଣିଦେଲୁ। ଆଜ୍ଞା ଧାନ ଚାଷ ତ କେମିତି କଥା ମୁଁ ଜାଣିନି, ନା ସେଗୁଡା ମୁଁ ଜାଣିନି। ତୁ ଚାଷ କରିକୁ, ତୁ ଧାନ ନେଇକି ଆସିବୁ, ସେଇ ମତେ ଦରକାର, ସେଇ ଚାଉଳ ଦରକାର ମତେ। ତୁ ଆଣି ଚାଉଳ ଦେଲା ପରେ ତୋର ମୋର କଥାବାର୍ତ୍ତା। ତା ମୁଣ୍ଡରେ ପଶିଲା କଣ କରାଯିବ। ସମସ୍ତେ ଆସି ବାହାରେ କଥା ହେଲେ କଣ କରାଯିବ। ସ୍ତ୍ରୀଟି କହିଲା ଦେଖ, ପ୍ରଭୁ ହଉଛନ୍ତି ସବୁ କିଛି, ଆପଣଙ୍କୁ ଦେଖ ସେଇ କଥା ଯେ ବାପାଙ୍କର ସେଇ ଗୁରୁ, ତମର ସେଇ ଗୁରୁ, ମୋର ସେଇ ଗୁରୁ। ଠାକୁର ଯେତେବେଳେ ଆମକୁ କହୁଛନ୍ତି ଆମେ ଚାଲ ଗୋଟେ କାମ କରିବା, ଚାଷ ବାସ ଆରମ୍ଭ କରିବା। ଇଏ କହିଲା ତୁ ଜାଣିଛୁ ଚାଷ କଥା କେମିତି, ନା ତମେ ଚାଲ ନା ଦେଖିବା, ଯାହା ହବ ଦେଖିବା। ଠାକୁର ତ କହିଛନ୍ତି ଆଉ। ତାଙ୍କ ଦେଖନ୍ତୁ 2 ଜଣଙ୍କ ମୁଣ୍ଡରେ ପଶିଲା, ଠାକୁର କହିଛନ୍ତି। ଠାକୁରଙ୍କ କଥାକୁ ପାଳନ କରିବା ପାଇଁ ସେମାନେ କଣ କଲେ, ସେଇ ଜୀବନରେ ଉପଚରଣ ଯାହା ଯାହା ଦରକାର, ଉପକରଣ ଦରକାର, ତା ପାଇଁ ଦେଖନ୍ତୁ ବାଟ ଅଟୋମେଟିକ ତାଙ୍କୁ ଖୋଲିଲା। ସେ କଣ କଲେ, ଗାଁକୁ ଫେରିଗଲେ, ଜମିଦାର ପାଖରେ ପହଞ୍ଚି କହିଲେ ଆଜ୍ଞା ଜମି ଟିକେ ଆମକୁ ଦିଅନ୍ତୁ, ମୋ ଗୁରୁ କହିଛନ୍ତି, ଏମିତି କହିଛନ୍ତି। ସେ କହିଲା ଠିକ ଅଛି, ତମ ଗୁରୁ ଯଦି କହିଛନ୍ତି ତମେ ତମର ଜମି କଣ କର, ଚାଷ ଆରମ୍ଭ କର। ଜମି ତମର ରହିଲା, ବ୍ୟସ୍ତ ହବାର ନାହିଁ। ତମର କଣ କରିବ, ଆଗେ ଗୁରୁଙ୍କ ପାଇଁ ଯାହା ଧାନ ଦରକାର ତାକୁ କାଢିକି ରଖିବ, ତାପରେ
ମତେ ଭାଗ ଦେବ ତମ ଭାଗ ନବ, ଏଇଆ ହେଲା କଥା। ଠିକ ଅଛି। ତେଣୁ ସେମାନେ କଣ କଲେ, ମନ ପ୍ରାଣ ଦେଇକି ସମସ୍ତେ କାମ ଆରମ୍ଭ କଲେ। ଦେଖନ୍ତୁ ଯେ ଯେ ଯେତେବେଳେ ପ୍ରଭୁଙ୍କୁ ଧରିଲେ ସେଇ ଜିନିଷ ଯାକୁ କୁହାଯାଏ ଯେ ଇଷ୍ଟାର୍ଥ ଦୀପନାରେ ହିଁ ସେ କଣ କଲେ, କାମଟା କଲେ। ତେଣୁ ସେ କଣ କଲେ, ସେ ଇଷ୍ଟଙ୍କୁ କେମିତି ଭାବରେ ପରିପୋଷଣ କରିବେ ସେଇଭଳି ଭାବରେ କାମ ଆରମ୍ଭ କଲେ। ଯେତେବେଳେ କାମ ଆରମ୍ଭ କଲେ ତାହେଲେ କଣ ହେଲା ନା, ସେମାନେ ସେଇ ସବୁ ପ୍ରକାର ଜିନିଷ, ସେମାନେ ଯେତେ ପ୍ରକାର ଯାହା କିଛି ହୁଏ ସଦାଚାର ଭାବରେ ରହି ଠାକୁରଙ୍କ ପାଇଁ କରୁଛନ୍ତି, ସେଇଭଳି ଭାବରେ ରହି ସେମାନେ କଣ କଲେ, କାମ ଆରମ୍ଭ କଲେ। ଯେତେବେଳେ କଲେ ଦେଖା ସମସ୍ତେ ହସିଲେ, ଏଇଟା ଇଏ ଜମା ଟୋଟାଲି କିଛି ଗଛ ଗୋଟା ପୋତିନି, ଧାନ ଚାଷ କରି ଯାଉଛି, ପୁଣି ସେ କଣ ହଉଛି କଣ ନା ଆପଣଙ୍କର ଗୋବିନ୍ଦ ଭୋଗ ଦାନ। ହଁ, ତେଣୁ ଏମିତି ହେଲା। କିନ୍ତୁ ଦେଖାଗଲା ଯେତେବେଳେ ଆପଣ ଧାନ ହେଲା, ଦେଖାଗଲା ତାର ଧାନଟି ସବୁଠୁ ଭଲ ହେଇଛି, ଆଉ ଏତେ ବାସ୍ନା ଯେ କହିବାର ନାହିଁ। ଏମିତି ଅବସ୍ଥା ହେଲା, ବହୁତ ଧାନ ତାର ହେଲା। ଯାହା କୁହନ୍ତି ସେ କଣ କଲା, ସବୁ କିଛି ଯାହା ଠାକୁରଙ୍କ ପାଇଁ କିଛି ରଖି ତାପରେ ଦି ଭାଗ କରି ରଖିଲା, ନିଜ ପାଇଁ ରଖିଲା। କଣ କଲା, କଣ କଲା, ଭଲ ଭାବରେ ଦି ଜଣ ତାକୁ ମିଶିକିରି ଧାନରୁ ଚାଉଳ କରି ତାକୁ ବସ୍ତାରେ ପୁରେଇ ଗୋଟେ ଶଗଡ ଗାଡିରେ ଆଣି ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଠାକୁର ଯେତେବେଳେ ଦେଖିଲେ, କହିଲେ ହେ ମଣି ମୋର ଆସିଗଲା, ମୋ ଧନ ଆସିଗଲା। ଠାକୁର ବହୁତ ଖୁସି ହେଇଗଲେ ତମ ପୁରା। ଗୋବିନ୍ଦ ଭୋଗ ଚାଉଳର ବାସ୍ନା ବହୁତ ବଢିଆ ବାସ୍ନା। ଠାକୁର କହିଲେ ଏବେ ତୋ କଥା କହ, ତୁ ଯୋଉ ଆସିଥିଲୁ କଣ ପାଇଁ ଆସିଥିଲୁ, ଆଉ କଣ ପାଇଁ କଥା। ନା ଠାକୁର, ଯୋଉଥିପାଇଁ ମୁଁ ଆସିଥିଲି ତା ସମସ୍ୟାର ସମାଧାନ ହେଇଯାଇଛି। କଣ ହେଲା, ଆଜ୍ଞା ଦେଖନ୍ତୁ, ମୁଁ ଜୀବନ ଭର ସେମିତି ବୁଲୁଥିଲି, ମୋର କିଛି ନଥିଲା, ବାଟ ନଥିଲା କିଛି। ମୁଁ ଭାବୁଥିଲି ସେମିତି ସେମିତି ଜୀବନଟା ବିତେଇ ଦେବି। ଯେତେବେଳେ ଜୀବନ ଜୀବିକାର ମୋ ଉପରେ ଆସି ପହଞ୍ଚିଲା, ତେବେଳେ ଆପଣଙ୍କୁ ଧରିଲି ବୋଲି ଦେଖନ୍ତୁ ବାଟ ମୁଁ ପାଇଗଲି। ନହେଲେ ତ ମୁଁ ସେମିତି ବୁଲିଥାନ୍ତି, ଘର ଦ୍ୱାରା ଶେଷକୁ ବିକିକିରି କୋଉଠି ଯାଇବି ଆପଣ କଣ କରିଥାନ୍ତି, ପରିବାର ସହିତ ନେଇକି ଭିକ ମାଗିଥାନ୍ତି। ସେମିତି ଭିକାରୀ ଜୀବନ ସାରା ଚାଲି ଯାଇଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ମୁଁ ଜଣେ ଚାଷୀ, ଏବଂ ମୁଁ ଧୀରେ ଧୀରେ ମୁଁ ନିଶ୍ଚିତ ଭାବରେ କହୁଛି ଆପଣଙ୍କ ପାଖରେ ସବୁଦିନ ଆଣିଦେବି, ସେଇ ପ୍ରତିବର୍ଷ ଆଣି ଆପଣଙ୍କୁ ଧାନ ପହଞ୍ଚେଇବି। ଆଉ ଆପଣଙ୍କ ଦେଖିବେ ମୁଁ ଆଉ କାହା ଉପରେ ନିର୍ଭର କରିବି ନାହିଁ। ସେଇ ଗୋଟେ ଜୀବନର ରାହ ପାଇଗଲା। ଏଇ ହଉଛନ୍ତି ପ୍ରିୟ ପରମ, ଯିଏ କି ତାଙ୍କର ପ୍ରତି ପଦକ୍ଷେପରେ, ପ୍ରତି ଯାହାକୁ କହନ୍ତି ଗୋଟିଏ ଇଙ୍ଗିତରେ ମଣିଷର ଜୀବନର ପରିବର୍ତ୍ତନ କରିପାରନ୍ତି, ମଣିଷକୁ ଦେଖେଇ ଦିଅନ୍ତି ସେ କେମିତି କଣ ହୁଏ। କିନ୍ତୁ ଦେଖନ୍ତୁ, ସେଇ ଇଷ୍ଟାର୍ଥ ଦୀପନାରେ ସେ ଜୀବନ ଯାହାକୁ କହନ୍ତି ଜୀବିକା ସଂସ୍ଥାନ ପାଇଁ ବାଟ ଦେଖେଇ ଦିଅନ୍ତି। କିନ୍ତୁ ତାଙ୍କ କଥା ମାନିବାକୁ ପଡିବ, ତାଙ୍କ କଥା ପାଳିବାକୁ ପଡିବ। ଆପଣ ଯଦି ଦେଖନ୍ତୁ ସେଇ ଜାଗାରେ ବିଚ୍ୟୁତ ହେଇଯାଏ, ମଣିଷର ଅବସ୍ଥା କଣ ହୁଏ। ଗୋଟେ ଅତି ବାସ୍ତବ ଘଟଣା, ଯୋଉ କଥା କୁହାଯାଏ, ଠାକୁରଙ୍କ ପାଖକୁ ଗୋଟେ ଲୋକଟି ଆସିଛି। ଲୋକଟି ଗରିବ ଲୋକ, କହୁଛି ଆଜ୍ଞା ମୁଁ ବହୁତ ଗରିବ ଲୋକ, କଣ କରିବେ, କିଛି ବାଟ ନାହିଁ, ଜୀବନ ଜୀବିକା ପାଇଁ ବହୁତ କିଛି ସଂଘର୍ଷ କରୁଛି, ପ୍ରତିଦିନ ଯାଉଛି, ମୂଲିଆ କାମ ଲାଗୁଛି, କିନ୍ତୁ କଣ ହୁଏ, 4 ଦିନ କାମ ହେଲେ 2 ଦିନ ବନ୍ଦ। ଉପାସ ସବୁବେଳେ ପ୍ରାୟ ଉପାସ ଏମିତି ହଉଛି, ବର୍ଷା 4 ମାସ ସମ୍ପୂର୍ଣ୍ଣ ବନ୍ଦ। କଣ ମୁଁ କରିବି, ଏତେ ପ୍ରକାର ଚେଷ୍ଟା ମୁଁ କରୁଛି, ପରିବାର ପରିପୋଷଣ ହେଇପାରୁନାହିଁ, ଟିକେ ମତେ ସାହାଯ୍ୟ କରନ୍ତୁ, କଣ କେମିତି କରନ୍ତୁ। ଠାକୁର କହିଲେ ବ୍ୟସ୍ତ ହ ନାହିଁ, ଗୋଟେ କାମ କର, ଯୋଉ ଆଶ୍ରମ ବାହାରେ ଯୋଉ ଅଛି ଗେଟ୍, ସେ ଗେଟ୍ ବାହାରେ ତୁ କଣ କରିବୁ, ବସିକିରି ଦହି ଚଲା ବିକିବୁ, ଦହିରେ ଚଲା କରି ବିକିବୁ। ନା ଆଜ୍ଞା ଠିକ ଅଛି। ଠାକୁର ମାନିଲା, ଦହି ଚଲା ବିକିଲା। ଦହି ଚଲା ବିକୁ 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 ଏମିତି କଣ ହେଲା ଅବସ୍ଥା ନା, ସେ ସବୁଦିନ ଦହି ଚଲା ବିକିଲା। ତାରେ କଣ ଆଶ୍ରମ ଦେଖିଲେ ଲୋକ ସଂଖ୍ୟା ବଢିଲେ, ଧୀରେ ଧୀରେ ଲୋକ ତାଠୁ ନେଲେ, ତାର ବ୍ୟବସାୟ ବଢିଲା, ସବୁ କିଛି ହେଲା। ଠାକୁର କହିଛନ୍ତି ଯେ କଣ କରିବୁ ନା, ଅଳ୍ପ ଲାଭ ରଖି ଦବୁ। ସେ କଣ ଅଳ୍ପ ଲାଭ ରଖିଦେଲା, କିନ୍ତୁ ଧୀରେ ଧୀରେ କଣ ହେଲା, ଲୋକ ତାକୁ କହିଲେ ଆରେ ଦେଖ, ତୁ ଖାଲି ଦହି ରଖୁଛୁ ସିନା, ସାଙ୍ଗରେ କିଛି ପରିବା ରଖୁନୁ। ସେ ପୁଣି ଠାକୁର ଯାଇ କହିଲା, ଠାକୁର ସେ କହୁଛନ୍ତି, ଆପଣ ଲୋକ କହୁଛନ୍ତି ପରିବା ରଖୁ। କହିଲା ନାଇଁ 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 ନାଇଁ, ତତେ ମୁଁ ଯାହା କହିଛି ସେଇଆ ହିଁ କର, ତୁ ମୋ କଥା ହିଁ ମାନ, ତୋ ଜୀବିକା ପାଇଁ ତତେ ଯାହା ଦରକାର ସେତିକି ହିଁ କର। ସଦାଚାରରେ ଠିକ ଭାବରେ ଦଉଥିବୁ, ଲୋକଙ୍କ ମନ କଥା ବୁଝୁଥିବୁ, ଅଳ୍ପ ଲାଭରେ ଦବୁ। ନା ଆଜ୍ଞା ଠିକ ଅଛି। ସେ କଥା ଏମିତି ଚଲେଇଲା, କିନ୍ତୁ କଣ ହେଲା ନା, ପ୍ରବୃତ୍ତିର ଫାଶରେ ପଡିଗଲା। ଲୋକଙ୍କ କଥା ଶୁଣିଲା, ଶୁଣି କଣ କଲା, ପରିବା କିଛି ରଖିଲା, ଦେଖିବା କଣ ହଉଛି। ପରିବା ରଖିଲା, କଣ ହେଲା, କଣ ହୁଏ, ଦେଓଘର ବଜାର ଟିକେ ଦୂରରେ ଥାଏ। ତେଣୁ ଆପଣ ଆଶ୍ରମ ଯୋଉ ଲୋକ ଆସନ୍ତି, ଯାହା ସବୁ କରନ୍ତି, ସେ କଣ ହୁଏ ନା, ପରିବା ତାଠୁ ନିଅନ୍ତି। ଧୀରେ ଧୀରେ ତାର ପରିବା ବିଜନେସ ଟା ବଢିଲା। ସେ ଠାକୁରଙ୍କ ପାଖକୁ ଗଲା ନାହିଁ। ଯେତେବେଳେ ସେ ଦେଖନ୍ତୁ ତାର ପ୍ରଭୃତି ଭାଷାରେ ପଡିଲା, ଯେତେବେଳେ ତାର ଜୀବିକା ଜୀବନର ଯିଏ ଯାହାକୁ କହନ୍ତି, ଯିଏ ହଉଛନ୍ତି କାଣ୍ଡାରୀ, ଜୀବନ କାଣ୍ଡାରୀ, ସେ ଠାକୁରଙ୍କ ପାଖକୁ ସେ ଗଲା ନାହିଁ। ସେ କଣ କଲା, ଯେତେବେଳେ ନ ଗଲା ପରିବା ପାଇଁ, ଯେତେବେଳେ ତାର ଜୀବନ ସେଇ ଯୋଉ କଲା ଧୀରେ ଧୀରେ ତାର ସେ ପରିବା ବେପାରଟା ହେଲା ମୁଖ୍ୟ। ଦହି ଚଲା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଦେଖନ୍ତୁ ଠାକୁର ତାକୁ ଯୋଉ ବାଟ ଦେଖେଇଥିଲେ, ବାଟଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲା, ଜୀବିକା ସଂସ୍ଥାନ ବାଟରେ ବନ୍ଦ କରିଦେଲା। କରିଦେଇ ସେ କଣ କଲା, ତା ନିଜ ଅନୁସାରେ ପରିବା ବେପାର କଲା।
ସେ ପରିବା ପାଇଁ ସେ କଣ କଲା ନା ପରିବାଟା ଶସ୍ତା କେମିତି ଆଣିବ କଣ କେମିତି କରିବ ତା ପାଇଁ ସେ କଣ କଲା ଟ୍ରେନରେ ଯିବା ଆସିବା କଲା। ଟ୍ରେନରେ ଯାଇକି ବହୁତ ଜାଗାରୁ ଅଲଗା ଜାଗାରୁ ପରିବା ଆଣିଲା ଏଠି ବିକିଲା। ଏମିତି ହଉ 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 ଦିନେ କଣ ହେଲା ଟ୍ରେନ ଟି ଛାଡି ଦେଇଛି, ଖସି ପଡିଲା ଟ୍ରେନରୁ, 2 ଗୋଡ କଟିଗଲା, ରକ୍ତାକ୍ତ ଅବସ୍ଥାରେ ପଡିକିରି ତା ଜୀବନ ଚାଲିଗଲା। ଠାକୁରଙ୍କ ପାଖକୁ ଖବର ଆସିଲା, ଅତି ମାନେ ଯାହା ହାହା ହୁତାଶ ଠାକୁର ଅତି ଦୁଃଖରେ ମ୍ରିୟମାଣ ହେଇ କହୁଛନ୍ତି, ଆରେ ଯେତେବେଳେ ସେ ପ୍ରଥମ ଥର ଆସିଥିଲା ଯେତେବେଳେ ମୁଁ ତାକୁ ଦେଖିଲି ତା 2ଟା ଗୋଡ ନାହିଁ, କିନ୍ତୁ କଣ କରିବି, ତାକୁ ତ ଜୀବନ ବଞ୍ଚିବାର ଅଛି ନା, ତେଣୁ ତାକୁ ମୁଁ ସେଇ କଣ ହେଲା ସେଇ ବଞ୍ଚିବା ପାଇଁ ବାଟ ତାକୁ ଦେଖେଇଲି ଯେ ସେ ବଞ୍ଚିଯା, ତାର ଜୀବିକା ସନ୍ଧାନ ହେଇପାରିବ ଏବଂ ସେ ବଞ୍ଚିଯିବ ମଧ୍ୟ। ତାକୁ ସେଇ ଦହି ଚଲା ଯଦି ବିକିଥାନ୍ତା ସେ ଅନ୍ୟ କୁଆଡେ ତାକୁ ଯିବାକୁ ପଡିନଥାନ୍ତା, ଯାହାଫଳରେ ତା ଜୀବନଟା ବଞ୍ଚି ଯାଇଥାନ୍ତା। ଏଇ ହଉଛନ୍ତି ପ୍ରିୟ ପରମ, ଯେ ଯିଏ ତାଙ୍କୁ ନିର୍ଭର କରେ, ତାଙ୍କର ପ୍ରତି କଥା ମାନି ଚାଲେ, ତାଙ୍କର ସବୁ କିଛି ଯିଏ ସବୁ ଯାହାକୁ କହନ୍ତି ତାଙ୍କୁ ମୁଣ୍ଡରେ ନେଇ ଚାଲେ, ସେତେବେଳେ ସବୁ କିଛି ଦେଖନ୍ତୁ ସମସ୍ୟାର ସମାଧାନ ହେଇଯାଏ। ଆଉ ଗୋଟିଏ ବାସ୍ତବ ଉଦାହରଣ ସେ ସମୟରେ କଥା ହଉଛି, ଯୋଉମାନେ ଆଶ୍ରମରେ ରହନ୍ତି ତାଙ୍କର ଚଳିବା ପାଇଁ ଜୀବନ ଯୋଉ ସଂସ୍ଥାନ କରିବା ପାଇଁ ତାଙ୍କୁ ଆଉ କିଛି ନାହିଁ, ତାଙ୍କୁ ସେ କଣ କରନ୍ତି ସବୁବେଳେ ଠାକୁରଙ୍କ କାମରେ ରହନ୍ତି, ବିଭିନ୍ନ କଥା ରହନ୍ତି। ଆଶ୍ରମ ତରଫରୁ ଫିଲାନ୍ଥ୍ରପି ତରଫରୁ ତାଙ୍କୁ ଗୋଟେ ଆଶୀର୍ବାଦ ଦିଆଯାଏ। ମାସରେ ତାଙ୍କୁ କିଛି ଅର୍ଥ ଦିଆଯାଏ, ଯେଭଳି ତାଙ୍କର ପରିବାର ପରିପୋଷଣ ହେଇପାରିବ। ଆଚ୍ଛା, ସେ ଠାକୁରଙ୍କ ପାଖରେ ଆସି ପହଞ୍ଚନ୍ତି ନନୀଗୋପାଳ ଚକ୍ରବର୍ତ୍ତୀ। ସେତେବେଳେ ସେ ଥିଲେ ବଙ୍ଗପ୍ରଦେଶର ଯେତେ ଅଛି ସ୍କୁଲ ଅଛି ତ ସ୍କୁଲର ସେ ଥିଲେ ଇନ୍ସପେକ୍ଟର ଜେନେରାଲ, ଯାହାକୁ କହନ୍ତି। ସେତେବେଳେ ବହୁତ ବଡ ପୋଷ୍ଟ, ତମର ସବୁଠୁ ହାଇ ପୋଷ୍ଟ ଥିଲା। ସେ ଆପଣଙ୍କର ରେଙ୍ଗୁନ ଥିଲେ, କିନ୍ତୁ ଏମିତି ଅବସ୍ଥା ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ, ପ୍ରବଳ ବର୍ଷଣ ହେଲା, ଜାପାନ ଯୋଉ ସୈନ୍ୟ ମାନେ ଆଟାକ କଲେ, ସବୁ କିଛି ହରେଇ ସବୁ କିଛି ଜିନିଷ ଚାଲିଗଲା। ଅତି କଷ୍ଟ ମଷ୍ଟ ଜୀବନ ବଞ୍ଚି କଣ କଲେ ଆଶ୍ରମରେ ପହଞ୍ଚିଲେ। ବାଟ କିଛି ନାହିଁ, ଠାକୁରଙ୍କ ପାଖରେ ରହିଲେ, ଠାକୁରଙ୍କ ପାଖରେ ସିଏ ହେଲେ ସେବକ। ପରିବାର ରହିଲେ ଦୂରରେ ଗୋଟେ ଜାଗାରେ ରହିଲେ, ଠାକୁରଙ୍କ ପାଖକୁ ସିଏ ଥିଲେ ଆପଣ ଠାକୁର ତାଙ୍କୁ ସେଥିରେ କଣ କଲେ ଷ୍ଟାର୍ଟ କଲେ ଆପଣଙ୍କର ଯୋଉ ଇଏ ଆରମ୍ଭ କଲେ, ତା ନାଁ ହଉଛି ଯୋଉ ଜ୍ୟୋତି ଆଶ୍ରମ ଆରମ୍ଭ କଲେ। ଠାକୁର ତାଙ୍କୁ ଜ୍ୟୋତି ଭଳି ରଖିଲେ। ତାଙ୍କ କାମ ହେଲା ଠାକୁରଙ୍କ ପାଖରେ ରହିବେ, ସେବା ଯତ୍ନ କରିବେ, ଜ୍ୟୋତିର କାମ କରିବେ। ତେଣୁ ପରିବାର ରହିଲା ଦୂରରେ, ଠାକୁରଙ୍କ ପାଖରେ ସେ ରହିଲେ। ତାଙ୍କର ଜୀବନ ଯାକ ଜୀବନ ସଂସ୍ଥାନ କଣ ନା ଆଶୀର୍ବାଦୀ କେବଳ। ସେଇ ଆଶୀର୍ବାଦୀଟା ଯାହା ଅର୍ଥ ପାଆନ୍ତି ପରିବାରକୁ ଦେଇ ଦିଅନ୍ତି, ପରିବାର ଲୋକ ତାଙ୍କୁ ଚଳନ୍ତି। ଦିନେ କଣ ହେଲା, ଠାକୁର ତାଙ୍କୁ ଡାକି କହୁଛନ୍ତି, ଆରେ ଶାସ୍ତ୍ର ତ ଲେଖା ହେଇଛି ଯେ ଗୁରୁଙ୍କ ଠାରୁ କେବଳ ବ୍ରହ୍ମ ଜ୍ଞାନ ନିଆଯାଏ, ସବୁ ଗୁରୁଙ୍କୁ ଦେଇ ଦିଆ ହୁଏ। ଦେଖନ୍ତୁ ଠାକୁର ଡାକି କହୁଛନ୍ତି, ଶାସ୍ତ୍ର ଲେଖା ଅଛି ନା? ଆଜ୍ଞା ଅଛି। ଯଦି ଅଛି ତାହେଲେ ତୁ କାହିଁକି ସେ ଯୋଉ ଜିନିଷଟା ନଉଛୁ? ଆଜ୍ଞା କଣ ଆଶୀର୍ବାଦ କାହିଁକି ନଉଛୁ? ଠାକୁର ଠିକ ଜାଣିଛନ୍ତି ଯେ ଆର ଆଉ ବାଟ କିଛି ନାହିଁ। ଜୀବିକା ସଂସ୍ଥାନର ବାଟ ହେଲେ ମାନେ କେବଳ ସେଇ ଗୋଟିଏ ଜିନିଷ। କାହିଁକି ନା ଘରେ ସ୍ତ୍ରୀ ପିଲା ଅଛନ୍ତି, ଛୋଟ ଛୋଟ ପିଲା, ତାଙ୍କର ବାଟ କିଛି ନାହିଁ। କହୁଛନ୍ତି ଆଶୀର୍ବାଦ କାହିଁକି ନଉଛୁ? ଆଜ୍ଞା ଠିକ ଅଛି, କଣ କରିବି? ନା ତୁ ତୋର ବୁଝିବୁ କଣ କରିବୁ, ତ ଜୀବିକା ସଂସ୍ଥାନ କେମିତି ହବ ତୁ ବୁଝିବୁ। ସଙ୍ଗେ ସଙ୍ଗେ ଗଲେ ଫିଲାନ୍ଥ୍ରପି ଅଫିସରେ ଯାଇକି ତାଙ୍କ ନାଁଟା କାଟିଦେଲେ, କହିଲେ ଆଉ ଦରକାର ନାହିଁ, ଏ ମାସରୁ ମୁଁ ଆଉ କୌଣସି ଇଏ ନେବି ନାହିଁ, ଆଶୀର୍ବାଦ ନେବି ନାହିଁ। ସେତେବେଳେ କଣ ହେଲା, ମାସ କେମିତି ଗଲା, କିଛି ଦିନ ଗଲା, ସ୍ତ୍ରୀ କଣ କଲେ, ଗୋଟେ ପରିବା ବ୍ୟାଗ ଟା ଯୋଉଟା ଆପଣ କଣ କଲେ, ଗୋଟେ ଖାଲି ବ୍ୟାଗ ଟା ସାନ ପୁଅ ହାତରେ ପଠେଇଦେଲେ, ଜଣେଇଲେ ଘରେ କିଛି ନାହିଁ, ଚାଲିବ। ମୁଣ୍ଡରେ ଆସିଲା ଯେ କେମିତି କଣ ହବ, ଜୀବିକା କେମିତି ନିର୍ବାହ ହବ। ଦେଖନ୍ତୁ ଏଇ ଗୋଟେ କଥା ହେଲା, ଜୀବନ ନିର୍ବାହରେ ଖଟଣି ଦେଖି ସ୍ତବ୍ଧ ହୋଇଯାଅ ନାହିଁ। ଯୋଉ ବାଣୀଟା ଠାକୁରଙ୍କର ବାଣୀ, ମନକୁ ବାନ୍ଧିନିଅ ଇଷ୍ଟାର୍ଥୀ ସମ୍ବେଗରେ ଅଚ୍ୟୁତ ବନ୍ଧନରେ, ଯୋଉ କଥା ସେ ବାଣୀକୁ ଦେଖନ୍ତୁ କେମିତି ଭାବରେ ପ୍ରତିପ୍ରୟୋଗ ହେଲା। ଯାହା ହବ ଦେଖାଯିବ। ଯୋଉ ଲୋକ କଣ ଆପଣଙ୍କର ଆଶୀର୍ବାଦ ବନ୍ଦ କରିଛନ୍ତି, ଯୋଉ ଲୋକ ଯାହା କରିଛନ୍ତି, ତେଣୁ ସେଇ ବୁଝିବେ। ତେଣୁ ଯାହାକୁ କହନ୍ତି ବାସୁଦେବ ତୁମେ ହିଁ ବୁଝିବ, ମୋର କଣ କହିବାର ଅଛି। ତେଣୁ ସେ କଣ ହେଲେ, ଉଦ୍ଦେଶ୍ୟରେ ଦୃଢ ହେଲେ। ସେ କଣ କିଛି ବାଟ ନାହିଁ, କିଛି ନାହିଁ, ସେମିତି ତାଙ୍କର ଠାକୁରଙ୍କ କାମ କରିଚାଲିଲେ, ସବୁ କିଛି କରିଚାଲିଲେ, କିନ୍ତୁ ବ୍ୟାଗ ଟା ରଖିଲେ। ପୁଅ କହିଲେ ବ୍ୟସ୍ତ ହ ନାହିଁ, ତୁ ବ୍ୟାଗ ରଖିଦେଇ ଯା,
ମୁଁ ତତେ କହିବି। ଡାଇରେକ୍ଟ ରଖା ହେଲା, ସେମିତି ଚାଲିଲେ। ଠାକୁର ତାଙ୍କ ଗାଧେଇ ଗଲେ, ସବୁ କଥା ଗଲା, ସ୍ନାନ ସରିଲା, ସବୁ କିଛି ଲୋକ ବା ଗଲେଣି। ସେ ଜାଣିଲେ ଆଜି ବୋଧେ ଆଉ କିଛି ହେଲାନି, ହଉ ଦେଖିବା କଣ କରିବା ଆଉ ପାଠ। ଉଠିବାକୁ ବସିଛନ୍ତି, ଦେଖିଲେ ଆସି ଗୋଟେ ଶଗଡ ଗାଡି ପହଞ୍ଚିଲା। ଜଣେ ଲୋକଟି ଓହ୍ଲେଇଲା, କହିଲା ଆଜ୍ଞା ଠାକୁରଙ୍କ ପ୍ରଣାମ ପାଇଁ ଆସିଥିଲି। ଠାକୁର ଜଷ୍ଟ ଏବେ ସଙ୍ଗେ ସଙ୍ଗେ ସ୍ନାନ ସାରି ଭିତରକୁ ଗଲେ। ହେଲା, ଆଉ ଠାକୁର ଯାଇକି ଏବେ ଆପଣଙ୍କର ବିଶ୍ରାମ ସମୟ, ଆଉ ଠାକୁରଙ୍କୁ 2-3 ଘଣ୍ଟା ପରେ ଠାକୁରଙ୍କର ଯେ ଦ୍ୱାରଟା ଖୋଲିବ, ଦର୍ଶନ କରିବେ। ନା ଆଜ୍ଞା ଠିକ ଅଛି। ଆଉ କିଛି କଣ ହେଲା, ଠାକୁର ଭୋଗ କିଛି ଆଣିଛି, ଭିତରକୁ ଯାଆନ୍ତୁ, ଆପଣ ଯାଇକି ବଡ ମାଙ୍କ ପାଖରେ ଭୋଗ ଦେଇଦେବେ, ଠାକୁର ଆସିଲେ ଠାକୁର ପ୍ରଣାମ କରିବେ। ସେ ଭିତରୁ ଯାଇ ଠାକୁରଙ୍କୁ ଭୋଗ ଦେଇ ସବୁ କିଛି କଲେ। କହିଲେ ଆଜ୍ଞା ମୁଁ ହଉଛି ଆପଣଙ୍କ ମାଧ୍ୟମରେ ଦୀକ୍ଷା ନେଇଥିଲି, ଆପଣ ମତେ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଦୀକ୍ଷା ନେଇଥିଲି, ଆମ ଠାକୁରଙ୍କ ପାଇଁ ଭୋଗ ଆଣିଥିଲି, ଏବଂ ଆପଣଙ୍କ ପାଇଁ ମଧ୍ୟ ଆପଣଙ୍କ ଘର ପାଇଁ କିଛି ଜିନିଷ ଆଣିଛି। ଏହା କହିଲେ, ଏବଂ ତାଙ୍କ ଘର ପାଇଁ ଦେଖିଲା ବେଳକୁ ଚାଉଳ, ଡାଲି, ପରିବା, ଘିଅ ସବୁ ଜିନିଷ ସିଏ ବି ଆଣିଛନ୍ତି। ଆଉ ତାଙ୍କୁ ସେତେବେଳେ 100 ଟଙ୍କା ଧରେଇ ଦେଇ ଗଲେ। ସେତେବେଳେ କାରଣ ଭାବନ୍ତୁ, ମାନେ ସିଏ ବି ମାନେ ଏମିତି ଆଚମ୍ବିତ ହେଇଗଲେ, କହିଲେ ମୁଁ ତ ଏମିତି ମନେ ପଡୁନି କାହିଁ ଏତେ ବଡ ଶିଷ୍ୟ, ଏମିତି ମୋ ଗୋଟେ କୋଉଠି ଲୋକ ଅଛି ଏତେ ବଡ ଧନୀ ଲୋକକୁ ମୁଁ କୋଉ ଦିନ ଯାଇକି ମୋ ମାର୍ଫତ ଦୀକ୍ଷା ଦେଇଥିଲି, ଆଉ କଣ କେମିତି କରିଥିଲି ମନେ ତ ପଡୁନି। କୋଉ ଭଳି କଥା। ତେଣୁ ମନ ପଡୁନାହିଁ, ଦେଖନ୍ତୁ ଅଟୋମେଟିକ ତାଙ୍କୁ ଧରିଥିଲେ ବୋଲି, ତାଙ୍କୁ କିଛି ସବୁ କିଛି କରିଥିଲେ ବୋଲି, ଦେଖନ୍ତୁ ସେଇଭଳି ପରିବେଶୀ ସାନୁକମ୍ପୀ ସହଯୋଗୀ ଚଳନରେ ଚାଲିଥିଲେ ବୋଲି, ଏବଂ ଇଷ୍ଟାର୍ଥୀ ଦୀପନାରେ ବାଟ ଚାଲିଥିଲେ ବୋଲି ହିଁ ଦେଖନ୍ତୁ ଅଟୋମେଟିକାଲି ତାଙ୍କୁ ସେମ୍ ଭାବରେ ଜିନିଷ ମିଳିଗଲା। ଜୀବନ ସଂଘର ଯୋଉ ଜୀବନ ଯାହା ଯୋଉ ସଂସ୍ଥାନର ବାଟ ଅଟୋମେଟିକ ସେଇ ନିଜେ ହିଁ ଖୋଲିଥିଲେ। ଏଇ ଜିନିଷଟା ହଉଛି କଥା। ତେଣୁ ସେଥିରେ ହେଇଗଲା, ଦେଖାଗଲା କଣ ନା ତାଙ୍କର ଯୋଉ ପରିସ୍ଥିତି ଥିଲା, ଧୀରେ ଧୀରେ ଏମିତି ବିଭିନ୍ନ ପ୍ରକାର ଲୋକ ଆସି ତାଙ୍କୁ ସାହାଯ୍ୟ ସହଯୋଗ କଲେ। ପରିବେଶରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିଗଲେ, ତାଙ୍କ ଆଶୀର୍ବାଦ ଉପରେ ଡିପେଣ୍ଡ କରିବାକୁ ପଡିଲା ନାହିଁ କି ନା କେବଳ ସେଇ ଇଷ୍ଟାର୍ଥୀ ଦୀପନାରେ ଚଳନ। ଆପଣ ଦେଖନ୍ତୁ, ତେଣୁ ମଣିଷ ଯେତେବେଳେ ତାଙ୍କ ପାଇଁ କରେ, ମଣିଷ ଯେତେବେଳେ ତାଙ୍କ ପାଇଁ ଭାବେ, ମଣିଷ ତାଙ୍କ ପାଇଁ କରିବାର ସେଇ ଯୋଉ ଆଗ୍ରହ ନେଇକି ଚାଲେ, ମଣିଷ ଯେତେବେଳେ କଣ ହୁଏ ନା ପଛ ଘୁଞ୍ଚା ଆଉ ଦିଏ ନାହିଁ। ତାର ପଛ ଯୋଉ ଘୁଞ୍ଚା ଯୋଉ ଦେବ ନାହିଁ, କଣ କାହିଁକି ଦବନି ନା ସେ ସବୁବେଳେ ଭାବେ ମୋ ସାଙ୍ଗରେ ସେଇ ବାସୁଦେବ ହିଁ ଅଛନ୍ତି। କାହିଁକି ଯୋଉ କଥା କୁହାଯାଏ, ଯୋଉ କଥା ଆପଣଙ୍କର ଯୋଉ କଥା, ଯେତେବେଳେ କଣ ଆପଣଙ୍କର ମହାଭାରତ ଯୁଦ୍ଧ ହେଲା, ସେତେବେଳେ କଣ ହେଲା ନା ଆସିକି କଣ ହେଲା, ଦୁର୍ଯ୍ୟୋଧନ ଆଉ ଆପଣଙ୍କର ଯୋଉ ଧର୍ମରାଜ 2 ଜଣ ଆସି କଣ କଲେ, ପହଞ୍ଚିଲେ କୋଉଠି, ଶ୍ରୀକୃଷ୍ଣଙ୍କ ପାଖରେ। କିଏ ନବ, ସେତେବେଳେ କଣ କଲେ ଦୁର୍ଯ୍ୟୋଧନ କଣ କଲେ, କହିଲେ ଆଜ୍ଞା ଗୋଟେ କଥା ମୋର ଦରକାର, ସେ ଯାହା ଦରକାର ଆଗେ ମୁଁ ମାଗିବି। ସେଠୁ ଶ୍ରୀକୃଷ୍ଣ କହିଲେ ଠିକ ଅଛି, ତମେ କଣ ମାଗୁଛ ମାଗ। ଗୋଟେ ପଟେ ହେଲା କଣ ନା ମୋର ହଉଛି ଏକ ଅକ୍ଷୌଣୀ ସେନା, ଯାହାକୁ ଆମେ ଆପଣଙ୍କର ଯୋଉ ନାରାୟଣୀ ସେନା, ଆଉ ଗୋଟେ ପଟେ ମୁଁ ନିଜେ ରହିବି, କିନ୍ତୁ ମୁଁ କୌଣସି ପ୍ରକାର ଅସ୍ତ୍ର ଧରିବି ନାହିଁ, ସମ୍ପୂର୍ଣ୍ଣ ନିରସ୍ତ ଭାବରେ ଯିବି। କଣ ଦରକାର କୁହ। ଦୁର୍ଯ୍ୟୋଧନ କହିଲେ ମୋର ଦରକାର ସେନା। ଜାଗାରେ କଣ ହେଲା, ଧର୍ମରାଜ କହିଲେ ନାଇଁ ନାଇଁ ମୋର ଦରକାର ହଉଛି କେବଳ ଆପଣଙ୍କୁ ଦରକାର। ଦେଖନ୍ତୁ ସମ୍ପୂର୍ଣ୍ଣ ନିରସ୍ତ୍ର ସେ ବାସୁଦେବଙ୍କୁ ନେଇକରି ସେ କଣ ହେଲେ, ଦେଖନ୍ତୁ ସେ ଆପଣଙ୍କ ମହାଭାରତ ଯୁଦ୍ଧ ଜିତିଗଲେ। ତେଣୁ ସେଇ କଥା, ସେ ଶ୍ରୀ ଠାକୁରଙ୍କୁ ପ୍ରିୟ ପରମଙ୍କୁ ପୁରୁଷୋତ୍ତମଙ୍କୁ ଯିଏ ଧରିଛି, ସେ ସବୁଠାରେ ତାର ଜୀବନ ଜୀବିକା ସବୁ କିଛି ନିର୍ଭର ହେଇଯାଇଛି, ବଟ ତାର କିଛି ନାହିଁ। ଆଉ ଗୋଟେ ଟିକେ ଅଳ୍ପ ସମୟ କହିବି ସଦାଚରଣ ଶାଶ୍ୱତ କରି, ମୋର ନିଜର ଯାହାକୁ କହନ୍ତି ଅଙ୍ଗେଲିଭା କଥା ଯାହାକୁ କହନ୍ତି। ମୁଁ ଥରେ ଆମର ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ଯାଇଥିଲି, ତାଙ୍କର ରିନ୍ୟୁଆଲ ହବାର ଥିଲା, ପଞ୍ଜା ରିନ୍ୟୁଆଲ ହବାର ଥିଲା। ତଳେ ତାଙ୍କ ନାଁ ହଉଛି ଭାବଗ୍ରାହୀ ସ୍ୱାଇଁ। ଏବଂ ସେଇ ଯୋଉ ଆପଣଙ୍କର ଯୋଉ ଲୋକ ବସିଥିଲେ ସେଠି, ଆପଣ ବସିଥିଲେ, ତାଙ୍କ ନାଁ ହଉଛି ଭାବଗ୍ରାହୀ ବିଶ୍ୱାସ। ତାଙ୍କ ନାଁ ଶୁଣିଲେ, ନାଁଟା ଶୁଣିଲେ ଆପଣ କହିଲେ ଆପଣ ନା ଭାବଗ୍ରାହୀ, ମୋ ନାଁ ବି ଭାବଗ୍ରାହୀ। ଆଉ ଭିତରେ ଗୋଟେ ବଡ କଥା ଅଛି, ଟିକେ ଶୁଣି ମୋ ମତେ ଆପଣ କହିବାକୁ ଭଲ ଲାଗୁଛି। ଆମେ ତାଙ୍କୁ ବସିଲୁ କିଛି ସମୟ, ସେ ଫ୍ରି ହେଲେ କହିଲେ ଆଜ୍ଞା ଜାଣିଛନ୍ତି ଯୋଉ ଭାବଗ୍ରାହୀ ନାଁଟା ନା କଣ, ଭାବଗ୍ରାହୀ ଯୋଉ କଥା କହୁଛନ୍ତି ଆଜ୍ଞା ଜାଣିଛନ୍ତି, ମୁଁ ଯେତେବେଳେ ଆସିଥିଲି ଏଠିକି, ମୁଁ ଭାବିଥିଲି କଣ ନା ଆଶ୍ରମ ଆସିବି, ଏଠି ରହିବି, ମାଗଣା ଖାଇବି, ମାଗଣା ରହିବି, ଆଉ କିଛି ଆଶୀର୍ବାଦ ଥିଲେ ଘରକୁ ପଠେଇବି, ସବୁ କିଛି ହବ ଠିକ ଠାକ ଚାଲିବ। କିନ୍ତୁ ରହିଲି ଏଠି, ଶ୍ରୀ ଶ୍ରୀ ବରଦା କଣ କଲେ ନା କହିଲେ ତୁ ଏଠି ରହିବୁ, ଆଶ୍ରମ କାମ କରିବୁ, ଏଠି ରହ। ଆଉ କିନ୍ତୁ ଆସିକି ଏତେ କମ ହେଲା, ବାଟ ମୋର କିଛି ମିଳିଲା ନାହିଁ। ଦେଖିଲି ଯୋଉ ବାହାରୁ ଯାହା କିଛି କାମ ଦାମ କରୁଥିଲେ, କିଛି ପଇସା ଅଧିକା ମିଳୁଥିଲା, ବାଟ ଏଠି କିଛି ନଥିଲା। ଘର ଆଉ ପରିସ୍ଥିତି ଚାଲିଲାନି, ଘର ଅବସ୍ଥା ପୁରା ଖରାପ, କଣ କେମିତି କରିବି। ତେଣୁ ମୁଁ ଭାବିଲି ଆକୁ ଟିକେ ମୁଁ କିଛି ଯେମିତି ତାକୁ ବଢେଇବାକୁ ଚେଷ୍ଟା କରିବି। ବରଦାଙ୍କୁ କଣ କଲି, ଚିଠି ଲେଖିବାକୁ କଲି। ମୁଁ ଆଉ ତାଙ୍କ ପାଖରେ ଯାଇକି କହିବାକୁ ସାହସ ହେଲାନି।
गोटे कौन कल चिट्ठी लिखा बस लिखिली कि चिट्ठी दे पारि ना एमती है 2-3 थर फेल माइली लास्ट को कहले ना आश्रम छाड़ी पलैबी मत दरकार नहीं बाहर जाए जीविका संस्थान करी आउट भल काम दाम करी दरकार नहीं पैसा पत्र ना कि ना परिवार मोर किसी ये होनी मुझे जाऊँ दिने कौन कला चिट्ठी लिखिले भल कि चिट्ठी लिखिक नहीं गले मुझे एठू पलैबी साउ दरकार ही ना एटा एमती अवस्था किसी दरकार नहीं जाऊँ चिट्ठी लिखिले देखिले बरदा पाखे बसिले से बरदा किस समय बसे हठात बरदा कौन कले उठी पलैले ना कम अच्छे कम अच्छे पलैले ये देखिले ये कम नुह छाड़ आज मुझे आश्रम छाड़ी पलैबी जहाँ देखा लुचिक सन्ध्या पलैबी तो कथा गला किस समय देखागला बरदा फेरिक फेरिक आसी ठीक आंक पाखे पहुंची गले कहले अरे 2टा भात अधिका पाइबू बोली कौन ठाकुर को छाड़ी चली जीवु जुआड़े जीवु भात 2टा अधिका पाइबू से ना ठाकुर कौन पाइबू आउ तो चिठीटा तो पकेट रख से ठाकुर तो जीविका जीवन कथा ठीक भाव बुझी करी चल से तो करी चलिए तो आड़ को 2 पाद आगा से तो आड़ को 20 पाद आगेबे कथा कही चलीगले जाचु ठाकुर आ गोटा ना हूँ भावग्राही तेणु से भाव को ही नियंती से भाव को ही बुझंती कथा से ही बुझंती तेणु भावना 2टा अधिका चाउल पाइबू भात 2टा पाइबू छाड़ी जाना आज्ञा से दिन तो मुझे ये अब देखु मोर किसी से दिन मो जीवन निर्वाह करने कौन प्रोब्लेम है धीरे धीरे देखा से मोर मत बुद्धि देखा धीरे धीरे से सदाचार थी सब किसी विभिन्न प्रकार कथा कर परिवार प्रतिपोषण ठीक ठाक चली आनंद बंची चली देखु ठाकुर जे बाणी से कथा प्रति बाणी प्रति एत गूढ़ तत्व अच्छी एत सुंदर जीवन मान चलवार बाट अच्छी कृति विधान जहाँ कथा कहती प्रति बाणी गोटे गोटे सेंटेंस आप जीवन बदल दे पारे गोटे गोटे शब्द जीवन बदल दे पारे कहीं से पुरुषोत्तम से पुरुषोत्तम प्रति कथा प्रति बाणी प्रति जिनस हूँ मनीष गोटे जिनस मनीष मंगल मनीष केमी बंचब केमी बढ़ मनीष केमी आगेब तेणु से कथा नहीं चलतु जीवन आहरी सुंदर हो मनोमय हो बंदे पुरुषोत्तम जय जय गुरु देवदत्त भाई खूब सुंदर भाव विभिन्न उदाहरण देकर बाणी बहुत अंश गुड़ी को खूब बढ़िया भाव बुझेले खुशी लगला जे बाणीटा सरल हो गला आ भितर गोटे कथा शेष कथाटा कही दउची जे आमे माने जीवनटा पाइचु तांको दयारु एवं से जेहेतु आमको चलई नौचंती तांको पई आम जीवनटा उत्सर्गीकृत ताले जीवनर सबु जिनिस गुड़िक फैमिली निजे बाहर जगत परिवेश एटी देखंतु बाणी रे लेखा आइची परिवेश रे सानुकंपी सहयोग थिबा कथा मिति चलन चलथवा कथा सदाचार रहिवा कथा मन को पुणी सुनियंत्रित करिया दरकार सबु जिनिस कंट्रोल्ड हबो फॉर हुम कहा पई इष्टंग पई एमिति किसी जिनिस रहिया कथा न कोनोसी पाखिया जिनिस गोटे जीवनर जे सेटा ठाकुरंक पाई नुहे एटा मो पाई सेठु ही दुख आसीबो आ सेठु ही विपत्ति आसीबो आपण माने देखि नियंतु निज जीवन रे जदि सेमति किछि लुचै रखिचंती सेठु ही कर्मफल क्रिएट हो जीवनटा को आमे सबु जहा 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 जिनिस ऊपर निर्भरशील सबुटा को ही तांकरी पाई प्रस्तुति करी रखिया को पड़िबो जदिओ हेई नाही धीरे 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 तांकरी पाई करिया पड़िबो सबु प्रत्येक एलिमेंट रे प्रत्येक जिनिस रे तांको सहित गोटे संयोग स्थापन रहबा दरकार यदि व्यवहारटा करूची यदि खराब व्यवहार कली ताहले मते भी डाला पठेया को पड़िबो सेटा हला संयोग यदि इनकम टा कली ताहले करप्शन करके आनिबी नाही एटा को भलो माने सचोट मार्ग रे आनिबी सेटा होची तांको सहित संयोग जदि कोनोसी कथा देली कथाटा को देली माने जेमती आज जुगल भाई कहले ताको करिबी सेटा होची संयोग तांको सहित संयोग माने से जहा चाहिचंती से जहा कहिचंती से जहा चालिबा पई जे परिवार बाट देखैचंती सेही प्रकार भाव रे हम चालिया को चेष्टा करी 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 जीवा दरकार सेटा हला संयोग तांको पई ता माने आमे मानकु से घंटे नांध्यान करिया को कहिचंती सकाळ और संध्या मिसिकी नकले किंतु से मनर परिवेशटा जो लेखाई ना मन को सुनियंत्रित करी सेटा भी हबो नाही तेणु परिशेष रे आमर जीवनटा को
ତାଙ୍କ ପାଇଁ ତିଆରି ଯଦି କରିବାର କିଛି ଆୟୋଜନ କରୁ ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ ମନେ ପକେଇ ପାରିବା ଠାକୁରଙ୍କୁ। ପିଲା ସହିତ କଥା ହେଲେ ବି ଏବଂ ଆମ ଅଫିସରେ କାମ କଲା ବେଳେ ବି ଆମେ ଠାକୁରଙ୍କୁ ମନେ ପକେଇ ପାରିବା। କାହିଁକି ନା ଏଇ ଉଦ୍ଦେଶ୍ୟଟା କଣ ଜୀବନର? ନା ତାଙ୍କ ପାଇଁ। ଚାକିରିରେ ବି ଯୋଉ ଇନକମ ତାଙ୍କ ପାଇଁ, ଘରେ ବି ଯୋଉ କଥା ହଉଛି ତାଙ୍କ ପାଇଁ। ତେଣୁ ତାଙ୍କ ପାଇଁ ଯେତେବେଳେ ହବ ନାମ ହବ ଏବଂ ତାଙ୍କ ପାଇଁ ଯେତେବେଳେ ହବ ଅସୁବିଧା, ସେତେବେଳେ ଧ୍ୟାନରେ ବି ତା ଅସୁବିଧାର ପାରି କରିବାର ବାଟ ବି ମିଳିବ। ଉଦ୍ଦେଶ୍ୟଟାକୁ ସେଠି, ଲକ୍ଷ୍ୟଟାକୁ ସେଠି ରଖିଦେବାର ଅଛି। ହେଲେ ଜୀବନଟା ସରଳ ସୁନ୍ଦର ହେଇଯାଏ ଏବଂ ତାଙ୍କରି ମାର୍ଗରେ ଚାଲୁ ଚାଲୁ ସବୁ ଜିନିଷ ଗୁଡ଼ିକର ଯୋଉ ବାଧା ଥାଏ ସେଗୁଡ଼ିକ ବିବ୍ରତ ହବାର ନାହିଁ। ନା ଏଥିରେ କୁହାହେଇଛି ସେ ଅଟୋମେଟିକ ତାଙ୍କରି ପାଇଁ ଯେହେତୁ ହେଇଛି ସେ ବାହାରି ଆସେ। ଆମେ ସେଠୁ ବାହାରି ଆସୁ। ବହୁତ ଘଟଣା ତ ଆଜି ଦେବଦତ୍ତ ଭାଇ କହିଲେ କେମିତି ଜଣେ ବାହାରି ଆସିଛି। ହଁ, ଯେହେତୁ ଉଦ୍ଦେଶ୍ୟ ତାଙ୍କ ପାଇଁ ହିଁ ଅଛି। ପରିଶେଷରେ ଦେବଦତ୍ତ ଭାଇ, ଯୁଗଳ ଭାଇ ତାଙ୍କର ଯଥେଷ୍ଟ ସମୟ ଦେଇକରି ସମସ୍ତଙ୍କ ପାଇଁ ଆଜି ବଢିଆ ଜିନିଷ ଗୁଡ଼ିକ ତୋଳି ଧରିଛନ୍ତି ଆଉ ଉପକୃତ ଆମେ ସମସ୍ତେ ହେଇଛୁ। ଏଇ ପ୍ରକାର ଭାବରେ କିଛି ଶିଖିବାକୁ ମିଳୁଛି। ଜୀବନରେ ଚାଲିଲା ବେଳକୁ ଆମେ ବହୁତ ସମୟରେ ବୁଝିପାରୁନି ଏବଂ ଏଇ ସହାୟତା ଯୋଗୁଁ ଆମେ ହୁଏତ ଟିକେ ଚାଲିବାର ସୁବିଧା ହଉଛି। ଏ ପ୍ରକାର ଭାବରେ ଚାଲୁ। ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ। ଜୟ ଗୁରୁ।